नमस्कार फटाफट फाइट सहित मु अपूर्व मो सहित अच्छा पवन अग्रवाल अच्छा ललितेन्दु महांती अच्छा सुशांत साहू अच्छा आलोचना करवा जो मात्र कई घंटार अपेक्षा दुबई में आज सुपर संडे आ किसी समय पर आरंभ हो भारत पाकिस्तान हाई वोल्टेज मैच मुझे तमाम एक्साइटेड अच्छी मैच को नहीं मो सहित पवन अग्रवाल अच्छा जाना जो मैच को नहीं आकलन कौन ललितेन्दु महांती जाना आकलन कौन और न्यूज रूम में सहयोगी निवेदिता अच्छा से न्यूज रूम माहौल आपको देखे राज्य अन्यान्य अंचल को मध्य जीवा जे सेठारे के भले रही क्रिकेट को नहीं आज माहौल सुशांत साहू अच्छे मो सहयोगी से किसी स्टाटिस्टिक्स आम सहित सेयार करेंगे पूर्व मैच गुड़िक केमती होता आज मैच को नहीं आकलन कौन संयुक्त पवन अग्रवाल आप स्टार्ट करवाक चाहिए आपण प्रस्तुत रेडी एब्सोल्युटली एब्सोल्युटली संयुक्त ललितेन्दु महांती आप जानवाक चाहिए आप बहुत मैच देखिथिबे किंतु इंडिया पाकिस्तान मैच को नहीं एते कोन पई चर्चा होय एते कोन पई लोक मित्र आलोचना होय मु पछि जे आपण जोड़ापाई कि आमको एक्साइटेड अधिका लगे जदि पाकिस्तान टीम मतलब कौन गुण में कम नुहे कि इंडिया आप जानते रिसेंटली इंडिया बहुत आर चंपिन्स टीम आगुरी से जीति आम जीतीचु तेणु आमर टीम पिला पॉजिटिवनेस आम भितर बहुत अच्छे कहीं रिसेंटली आम टी ट्वेंटी आमर जो वार्म अप मैच दुटा इंडिया भल रिजल्ट कर प्लस समस्ते फर्म अच्छा जो मैंने सिलेक्ट होती बर्तमान आईपीएल भल खेल प्राय समस्ते दमदार मैच हम आज निश्चित रूपए ओके तो पवन अग्रवाल लास्ट मैच जितने इंडिया पाकिस्तान को भेटी टी ट्वेंटी भारत ही जीतला जदिव कह दिनिका जो लास्ट टाइम जीतला भारत को पराजय सामना करा पड़ता चैंपियंस ट्रॉफी में फाइनाल थी कि आज मैच को नहीं आकलन कह इतिहास पुणी थे दोहर ना पाकिस्तान गोटे नुआ इतिहास लिखिपे मत लगुच इतिहास पुणी से कंटिन्यू करा नो डाउट आपणकर बहुत एडवांटेज अच्छी जोटा कि भारत टीम जो यूएई ना मैच खेलु खेलवाक जाऊँ तेणु बहुत एडवांटेज अच्छी भारत टीम रो फर्स्ट आम जो अच्छी कॉम्बिनेशन था बहुत भल अच्छी प्लस आम से ग्राउंड रिसेंटली खेलु कि बाबर आजम तो गोटे स्टेटमेंट देते आम होम ग्राउंड में खेलु एब्सोल्युटली स्टेटमेंट एकदम करेक्ट अच्छी जो पाकिस्तान क्रिकेट लीग से होता इवन तक सेकेंड होम ग्राउंड जब देखा जदि जी से पाकिस्तान से बिल्कुल से यूज टू अच्छा किंतु ताको जो टाइमिंग जो पाकिस्तान लीग जोटा होता अबिका जो आईपीएल जो लीग है भितर बहुत डिफरेंस अच्छी से गरम टाइम था अबिका जो वेदर अच्छी एकदम करेंटली जो वेदर कंडीशन को आम रिसेंटली आईपीएल खेलु एडवांटेजा इंडियन टीम को निश्चय मिले बिल्कुल न्यूज रूम को नहीं चलिए आउ किसी समय पर मो सहयोगी निवेदिता अच्छा न्यूज रूम आलोचना करेंगे सुशांत आज दिन तमाम आप राजधानी कोण अनुकोण को जाती लोकों भितर केक्साइटेड रही लोक मैच को नहीं कैसे अपेक्षा करते मैच को कारण जिते टी ट्वेंटी वर्ल्ड कप शेड्यूल घोषणा होती कार्यसूची घोषणा होती से मैच सब बड़ मैच हो पूरा विश्ववासी चाह बस तो राजधानी में क्यों क्रिकेटर माहौल था देखु अपूर्व आप गोटे कथा कहते जो चीर प्रतिद्वंदी कथा आप जानते रिसेंटली पाकिस्तान कोच भाव जॉइन कर माथ्यू हेडन कल गोटे स्टेटमेंट कहते से आसेस सीरीज खेली इंग्लैंड ऑस्ट्रेलिया मध्य आसेस मुकाबला आप जानते कोहली भाव कड़ा मुकाबला होता है सी गोटे कथा स्वीकार करते भारत पाकिस्तान मध्य जो मुकाबला हुए आसेस ठार्ध बड़ तेणु यही दृष्टि आप देखिए निहत भाव मुकाबला केड़ा होता सभ्य समस्त देशवासी पाकिस्तान देशवासी चाहती पाकिस्तान जितु एवं भारतीय भावे आमे मध्य चाहूँ भारत जितु आमे जदि देखिबा आज राजधानी विभिन्न अंचल जाइथुलु विभिन्न क्लब जाइथुलु इमितकि राजधानी उपकंठ मध्य जाइथुलु समस्त मुहरे गोटाई स्वर भारत जितिबो काहेकिना आपण देखंतु तमाम देखंतु विश्वर जो सब मेगा इवेंट रही सेथिरे भारतक प्रदर्शन भल रही पाकिस्तान विपक्ष में जदि देखिबा भारत सबुबेले पल्ला भारी रही अन्य पक्षरे भारतीय दल जो भाव संतुलित दल अच्छी ता सहित रिसेंटली आईपीएल जो भाव प्रदर्शन करहत भाव समस्त गोटे आशा रही भारतीय दल से जो प्रदर्शन सेमती बजाय रखिबो एवं जो पाकिस्तान विपक्ष मैच रही पाकिस्तान विपक्ष मैच रे कौन सी प्रेसर को नबनी और जहाँकि पूर्व आप देखिथे अधिनायक विराट कोहली का कथा कहवा कि ओपनर बैट्समैन रोहित शर्मा का कथा कहवा से गोटे कथा कहते पाकिस्तान विपक्ष मैच आम सेमती गोटे प्रेसर नबुनी आम जस्ट नॉर्मल मैच भाई खेलू जेहेतु आप जानते आज हूँ भारत कैंपेन स्टार्ट हो टी ट्वेंटी वर्ल्ड कप पाकिस्तान तेणु समस्ते आशा कर गोटे नॉर्मली आम गेम खेल सहित विनिंग रु आम कैंपेन आरंभ कर ललितेन्दु महांती आप जानवाक चाहिए जदिव विराट कोहली कहते रोहित शर्मा कहते गोटे साधारण मैच प्रकृत में साधारण मैच कह खेल भितर फरक थाए कि ना जेहतु इंडिया पाकिस्तान मैच दिमाग तो चलु थो ना जे इंडिया पाकिस्तान मैच जब हारी जाऊ तो दर्शकों फैन रोष शिकार होगा पड़ी पारे ना चले किसी ना यहाँ निश्चित रूपे देश जेहेतु पाकिस्तान लोक पाकिस्तान खेलुंच इंडिया लोक इंडिया खेलुंच दुटा कंट्री भितर कह गए गोटे
କିନ୍ତୁ ପ୍ଲେୟର୍ସମାନଙ୍କ ଭିତରେ ସେତେ କିଛି ଫରକ ପଡ଼େନି। କିନ୍ତୁ ଗୋଟେ ହେଲା ଏଇଟା ଏଇଟା ହେଉଛି ଫାଇଟ୍ ଅଫ୍ ଦ ନର୍ଭସନେସ୍, ଯାହାର ନର୍ଭସ ଟିକେ ପଜିଟିଭନେସ୍ ଅଧିକା ରହିଲା ସେ ଜିତେ ଏଇଟା ମ୍ୟାଚ୍। ମାଇଣ୍ଡ ଗେମ୍ ହୁଏ ନା ନାହିଁ? ମାଇଣ୍ଡ ଗେମ୍ ହୁଏ ଏଇଟା ନିଶ୍ଚିନ୍ତ ରୂପେ। କାଲି ଗୋଟେ ମ୍ୟାଚ୍ ଗୋଟେ ଦେଖିଥିବେ, ୱେଷ୍ଟଇଣ୍ଡିଜ୍ ହାରିଗଲା ଇଂଲଣ୍ଡଠୁ, ସେଠି କହିଲେ ତାଙ୍କର କ୍ୟାପ୍ଟେନ୍ ମୁରୁଗାନଙ୍କର ଅବଦାନ ବହୁତ ଅଛି, କାହିଁକି ସେ ଯେଉଁ ଟାଇମ୍ରେ ଯେଉଁ ସ୍ପିନର୍କୁ ଲଗେଇଲେ ୱେଷ୍ଟଇଣ୍ଡିଜ୍ ଯାଇକି 55 ଅଲ୍ ଆଉଟ୍ ହୋଇଗଲା ଏଣ୍ଟାୟାର ମ୍ୟାଚ୍ଟା। ତେଣୁ ଏଇଟାରେ ହେଉଛି ମାଇଣ୍ଡ ଗେମ୍ଟା ଟୋଟାଲ୍ ରହୁଛି। ତା'ପରେ ଇଣ୍ଡିଆରେ ଗୋଟେ ବହୁତ ବଡ଼ ପଜିଟିଭ ଇଣ୍ଡିଆ ସାଇଡ଼୍ରେ ଅଛି, ମେଣ୍ଟର ହିସାବରେ ଯେଉଁ ଧୋନି ଯେଉଁ ଏଡ୍ ହୋଇଛନ୍ତି, ସେ ଟିମ୍କୁ ପଛରେ ରହି ଯେଉଁ ସାହସ ଦେଇଛନ୍ତି, ସମସ୍ତଙ୍କର ଗୋଟେ ମାଇଣ୍ଡ ଗୋଟେ ପଜିଟିଭନେସ୍ ହୋଲ୍ ଇଣ୍ଡିଆ ଅଛି। ତେଣୁ ଆମର ପିଲା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି। ତେଣୁ ଆମେ ଚାହୁଁନୁ କିଛି କରିବା ପାଇଁ, ନର୍ମାଲ୍ ଯେମିତି କହିଲେ ଭଲ ନର୍ମାଲ୍ ୱେଟ୍ରେ ସେମାନେ ଖେଳିବେ, ଆଉ ଇଣ୍ଡିଆ ନିଶ୍ଚିନ୍ତ ରୂପେ ସାଇଟ୍ ଇଣ୍ଡିଆ ପାଖରେ ଅଛି। ଆଚ୍ଛା, ଓକେ, ଏମ୍ଏସ୍ଟି ଆଡ୍ ହେବା ଏକ୍ସ ଫ୍ୟାକ୍ଟର୍ କୁହାଯାଇପାରେ? ବହୁତ ଏକ୍ସପେକ୍ଟେଡ଼ ରହିବ, ଟୋଟାଲ୍ ଡ୍ରେସିଂ ରୁମ୍ର ବହୁତ ମାହୁଲଟା ଅଲଗା ରହିବ। ତାଠୁ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଆମେ ବିରାଟ କୋହଲିଠୁ ଯେଉଁ ରନ୍ସ ପାଉଥିଲୁ, ଯେଉଁ ଦେଖିବାକୁ ମିଳୁଥିଲା କିଛି ଦିନ କି କିଛି କିଛି ମାସ କି କିଛି ବର୍ଷ ଆଗରୁ ଯାହା ରନ୍ସ ଦେଖୁଥିଲେ, ସିଙ୍ଗିଲ୍ ହ୍ୟାଣ୍ଡଲି ମ୍ୟାଚ୍ଟାକୁ ଜିତାଉଥିଲେ, ଅବିକା ସେ ଏଇ ପରଫର୍ମାନ୍ସ ତାଙ୍କ ଟିକେ ନିଶ୍ଚୟ ଟିକେ ଡାଉନ୍ ହୋଇଛି, ବିକଜ୍ ତାଙ୍କ ପ୍ରେସର୍ ଅଛି। ଆଇ ଥିଙ୍କ୍ ଏମ୍ଏସ୍ ଧୋନି ଯେଉଁ ସେଇଠି ଯଦି ରହିବେ, ନିଶ୍ଚୟ ତାଙ୍କର ଯେଉଁ ଲୋଡ଼୍ ଅଛି ବିରାଟ କୋହଲିର ଲୋଡ଼୍ଟା ନିଶ୍ଚୟ ସେ ଡାଉନ୍ କରିବେ, ଆଉ ସେ ବେଶୀ ଫୋକସ୍ କରିବେ ବ୍ୟାଟିଂ ଉପରେ। ଇଭେନ୍ ଭାରତ ସମସ୍ତେ ୱେଟ୍ କରୁଛୁ କି ବିରାଟ କୋହଲିର ଗୋଟେ ବଢ଼ିଆ ଇନିଂସର ପାଇଁ, ବିରାଟ କୋହଲିର ଯଦି ରନ୍ସ ଯଦି ଯଦି ତାଙ୍କ ବ୍ୟାଟ୍ରେ ବାଜିବ, ତାହେଲେ ଆମର ଆମର ଭାରତର ବିଜୟଟା ଏକଦମ ମାନେ ସିଓର ସଟ୍। ଓକେ, ଆମେ ଆଶା କରିବା ଯେ ଆଜି ଏକ୍ସପେକ୍ଟ କରାଯାଇପାରେ ବିରାଟଙ୍କ ବ୍ୟାଟ୍ କଥା କହିବି, ଆଜି ଦେଖିବେ ଗୋଟେ ନିଶ୍ଚୟ ଗୋଟେ ଭଲ ଇନିଂସ ବିରାଟ କୋହଲିଠୁ ଦେଖିବାକୁ 100% ମିଳିବ। ୱାର୍ଲ୍ଡ କପ୍ରେ ବିରାଟ କୋହଲିଙ୍କୁ ଏପର୍ଯ୍ୟନ୍ତ ପାକିସ୍ତାନୀ ବୋଲର ଆଉଟ୍ ହିଁ କରିପାରୁନାହାନ୍ତି, ଯାହା 5ଟି ମ୍ୟାଚ୍ ଖେଳିଛନ୍ତି, ଆଉ ଭଲ ସ୍କୋର ମଧ୍ୟ କରିଛନ୍ତି 78। ଆପଣଙ୍କର ମନେଥିବ ଯେ 123 କି 24 ଚେସ୍ କରୁଥିଲେ 200 ୱିକେଟ୍ ପରେ, ତା'ପରେ ବିରାଟ କୋହଲି ସିଙ୍ଗଲ୍ ହ୍ୟାଣ୍ଡଲି କେତେଟା ମ୍ୟାଚେସ୍ ଅଗେନ୍ସ ପାକିସ୍ତାନ ବିରାଟ କୋହଲି ଜିତେଇଛନ୍ତି। ତ ମୁଁ ଆଶା କରୁଛି ମହେନ୍ଦ୍ର ସିଂ ଧୋନି ଯଦି ସେ ଲୋଡ଼୍ଟା ଯଦି ନେବେ, ସେ ଖୋଲିକି ଖେଳିବେ, ଖୋଲିବେ ନା ଏକଦମ ଓପନ୍ଲି ଖେଳିବେ, ଆଇ ଥିଙ୍କ୍ ଯଦି ସେଇଟା ହେଇଯାଏ, ତାହେଲେ ମୋତେ ଲାଗୁଛି ଗୋଟେ ଭାରତ ବିଜୟ 100%। ଓକେ, ତ ଆପଣଙ୍କୁ ନେଇ ଚାଲୁଛୁ ଆମ ନ୍ୟୁଜ୍ ରୁମ୍କୁ, ମୋ ସହଯୋଗୀ ନିବେଦିତା ଅଛନ୍ତି। ନ୍ୟୁଜ୍ ରୁମ୍ରେ କ୍ରିକେଟ୍କୁ ନେଇ କ'ଣ ମାହୋଲ ରହିଛି, ଲୋକ ଆମ ଯେଉଁମାନେ ନ୍ୟୁଜ୍ରେ କାମ କରୁଛନ୍ତି ସେମାନଙ୍କ ମଧ୍ୟରେ, ଆମ ଡେସ୍କ ପିଲାଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି? ନିବେଦିତା, ନ୍ୟୁଜ୍ ରୁମ୍ର ମାହୋଲ କ'ଣ, ଖାସ୍ କରି ଭାରତ ପାକିସ୍ତାନ ମ୍ୟାଚ୍, ଆଜି ୱାର୍ଲ୍ଡ କପ୍ର ମ୍ୟାଚ୍? ନିହାତି ଭାବରେ ଅପୂର୍ବ, ଯଦି ଆପଣ ଦେଖିବେ ଯେ ପୁରା ଆଜି ମୈଦାନରେ ଦମଦାର କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ମିଳିବ, ବିଶେଷ କରି ଯେହେତୁ ଆପଣ ଜାଣିଥିବେ ପୂର୍ବରୁ ବିଗତ ଦିନମାନଙ୍କରେ ଯେତିକି ମ୍ୟାଚ୍ ଆପଣ ଦେଖିଛନ୍ତି ସବୁଥିରେ ଇଣ୍ଡିଆର ଜୋରଦାର ପ୍ରଦର୍ଶନ ରହିଛି, ଆଉ ବିଶେଷ କରି T20 ୱାର୍ଲ୍ଡ କପ୍ରେ ଇଣ୍ଡିଆ ସବୁବେଳେ ବିଜୟ ହୋଇ ଆସିଛି, ଏବଂ ଆଜି ମଧ୍ୟ ଏହା ଏକ୍ସପେକ୍ଟ କରିବା ଯେ ଇଣ୍ଡିଆ ହିଁ ୱିନ୍ ହେଉ। ତେବେ ଆମେ ନିହାତି ଅପୂର୍ବ ଆମ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା ଯେ ଆମ ନ୍ୟୁଜ୍ ରୁମ୍ର ମାହୋଲ କେମିତି ରହିଛି, କାହିଁକିନା ଆମେ ଦେଖୁଛନ୍ତି ଯେ ସମସ୍ତଙ୍କ ମନରେ ସେହି ଉତ୍ସାହ ରହିଛି, ସମସ୍ତଙ୍କ ମନରେ ସେହି ପ୍ରେମ ରହିଛି ଇଣ୍ଡିଆ ପ୍ରତି, ଏବଂ ବିଶେଷ କରି ସମସ୍ତଙ୍କ ରିଆକ୍ସନ୍ କ'ଣ ଆମେ ଶୁଣିବା, ଯେ ପ୍ରକୃତରେ କ'ଣ ସେମାନେ ଚାହୁଁଛନ୍ତି ଏବଂ କ'ଣ ବାସ୍ତବିକ ରିଆକ୍ସନ୍ ଦେବାକୁ ଚାହୁଁଛନ୍ତି। ଆମ ସହିତ ମୋ ସହଯୋଗୀ ଅଜିତ ଅଛନ୍ତି, ନିହାତି ଅଜିତଙ୍କ ରିଆକ୍ସନ୍ ହେବାକୁ ଚାହିଁବି। ଅଜିତ, କ'ଣ ଲାଗୁଛି ଯେ ଆଜିର ପ୍ରଦର୍ଶନ କେମିତି ରହିବ ଇଣ୍ଡିଆର? ଇଣ୍ଡିଆ ସୁପର ସଣ୍ଡେ, ଆଉ ମ୍ୟାଚ୍କୁ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ୍ରେ ମ୍ୟାଚ୍ ହେବା ଯାଉଛି, ଆଉ 3 ଘଣ୍ଟାରୁ ବି 3.5 ଘଣ୍ଟାରୁ କମ୍ ସମୟ ଅଛି। ସମସ୍ତଙ୍କ ମନରେ ପୁରା ଏକ୍ସାଇଟେଡ୍ ଅଛନ୍ତି, ଇଣ୍ଡିଆ ଜିତିବ। ବ୍ୟାଟିଂ ଦେଖିଲେ ଭଲ ଅଛି, ଟିମ୍ ଷ୍ଟ୍ରଙ୍ଗ୍ ଅଛି, ଇଣ୍ଡିଆ ଟିମ୍ ପାକିସ୍ତାନ ତୁଳନାରେ ପର୍ଫର୍ମାନ୍ସ ଭଲ ଅଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ୍ରେ ମୁଁ ତ ଚାହିଁବି ଆଜି ରୋହିତ ଶର୍ମା ଆଉ KL ରାହୁଲଙ୍କ ବ୍ୟାଟ୍ ଚାଲୁ, ଓପନର 2 ଜଣ ଆସିବେ, ଷ୍ଟ୍ରଙ୍ଗ୍ ରନ୍ ହଉ। ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ର ମାହୋଲ ବି କେମିତି ଅଛି, ଏବେ ପ୍ରାଇମ୍ ଟାଇମ୍, ସମସ୍ତେ କାମରେ ବ୍ୟସ୍ତ, ତଥାପି ଆମର ମାନେ ଇଣ୍ଡିଆର ବ୍ୟାଟ୍ ଅଛି ବୋଲି ଆଜି ମ୍ୟାଚ୍ ଆଜି ୱାର୍ଲ୍ଡ କପ୍ ଷ୍ଟାର୍ଟ ହେଉଛି ଇଣ୍ଡିଆ ପାଇଁ, ଆଉ ଇଣ୍ଡିଆ ବିଜୟ ହଉ, ଏଇଠୁ ହିଁ ଆପଣ ଦେଖିପାରୁଛନ୍ତି କେତେ ଅଛନ୍ତି ଚିୟର କରୁଛନ୍ତି ଇଣ୍ଡିଆ ପାଇଁ। ଏକ୍ଜାକ୍ଟଲି, ନ୍ୟୁଜ୍ ରୁମ୍ର ମାହୋଲ କେମିତି ରହିଛି ଏକ୍ଜାକ୍ଟଲି ଦେଖାଇବାକୁ ଚାହିଁବି ଯେ ନ୍ୟୁଜ୍ ରୁମ୍ର ମାହୋଲ କ'ଣ, କାହିଁକିନା ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି ଯେ ଇଣ୍ଡିଆ ହିଁ ମ୍ୟାଚ୍ ଜିତିବ, କାହିଁକିନା ଏଇ ଏକ୍ସପେକ୍ଟେସନ୍ ଭିତରେ ସମସ୍ତେ ଅଛନ୍ତି। ମୁଁ ନିହାତି ଭାବରେ ସମସ୍ତଙ୍କ ରିଆକ୍ସନ୍ ନେବି, ଯେ ମୋ ସହଯୋଗୀମାନେ ଅଛନ୍ତି ସେମାନେ ବାସ୍ତବିକ ତାଙ୍କ ରିଆକ୍ସନ୍ କ'ଣ, ମୋ ସହିତ ଲାଲା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ସେ ପ୍ରକୃତରେ କ'ଣ ଚାହୁଁଛନ୍ତି, ଏବଂ ତାଙ୍କର ଏକ୍ସପେକ୍ଟେସନ୍ କ'ଣ, ସେ କ'ଣ ଅନ୍ଦାଜା ଲଗାଉଛନ୍ତି ଯେ କେମିତି ପ୍ରଦର୍ଶନ ରହିବ। ଭାରତର ଭାରତ ଷ୍ଟ୍ରଙ୍ଗ୍ ବହୁତ ରହିଛି, ଆପଣ ତ ଅତୀତର ପରିସଂଖ୍ୟାନକୁ ଦେଖିବେ, ତେବେ ପାକିସ୍ତାନ କେବେ ବି ଭାରତକୁ ବିଶ୍ୱକପ୍ରେ ହରାଇ ପାରିନି, ତ ଭାରତ ନିହାତି ବହୁତ ଷ୍ଟ୍ରଙ୍ଗ୍ ରହିଛି, ଦଳର ଷ୍ଟ୍ରଙ୍ଗ୍ ରହିଛି। ଆଉ ରିସେଣ୍ଟଲି IPL ଖେଳିଛି ଦୁବାଇରେ ଭାରତ, ତ ଯେଉଁଟାକି ତାଙ୍କର ଦକ୍ଷତାକୁ ଆହୁରି ଶାଣିତ କରିଛି, ଭାରତୀୟ ଦଳର ଦକ୍ଷତାକୁ।
ପାକିସ୍ତାନ ମଧ୍ୟ ଦୁବାଇରେ ଖେଳିବାର ଅଭିଜ୍ଞତା ରହିଛି, କିନ୍ତୁ ରିସେଣ୍ଟଲି କୌଣସି ମ୍ୟାଚ୍ ପାକିସ୍ତାନ ଖେଳି ନାହିଁ ଦୁବାଇରେ, ତ କିନ୍ତୁ ଭାରତ ପ୍ରାକ୍ଟିସ୍ କରିସାରିଛି। ଓକେ, ସମସ୍ତଙ୍କ ମୋରେ ଗୋଟିଏ କଥା, ଇଣ୍ଡିଆ ହିଁ ୱିନ୍ କରିବ ଏବଂ ପାକିସ୍ତାନକୁ ମାଟି କାମୁଡ଼ିବାକୁ ପଡ଼ିବ। ନିହାତି ଭାବରେ ଆମ ସହିତ ମୋ ସହଯୋଗୀ ମଧ୍ୟ ଅଛନ୍ତି ଲାଲମୋହନ, ତାଙ୍କ ପ୍ରତିକ୍ରିୟା ନେବା, କାହିଁକିନା ତାଙ୍କର ଗତକାଲିଠୁ ଆମେ ଦେଖିଛୁ ବେଶ ଉତ୍ସାହ ରହିଛି କ୍ରିକେଟକୁ ନେଇ, ତାଙ୍କ ରିଆକ୍ସନ ମଧ୍ୟ ନେବା। କ'ଣ ଲାଗୁଛି ଯେ ଆଜି କେମିତି ପ୍ରଦର୍ଶନ ରହିବ? ନିବି ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ମୁଁ ବହୁତ ଏକ୍ସାଇଟେଡ୍ ଥାଏ, ମୋ ପିଲାଦିନୁ ମୁଁ ଇଣ୍ଡିଆ ପାକିସ୍ତାନ ଆଜି ପର୍ଯ୍ୟନ୍ତ ଯେତେ ମ୍ୟାଚ୍ ଖେଳାଯାଇଛି କୌଣସି ଗୋଟେ ବି ମ୍ୟାଚ୍ ମିସ୍ କରି ନାହିଁ। ଆପଣ ମୁଦାସର ନଜର କୁହନ୍ତୁ, ମିଆଁଦାଦ, ଜାଭେଦ ମିଆଁଦାଦ କୁହନ୍ତୁ, ସଲିମ ମଲ୍ଲିକ, ଅବଦୁଲ କାଦିର, ସେମାନଙ୍କ ଅମଳରୁ ଆମେ କ୍ରିକେଟ ଇଣ୍ଡିଆ ପାକିସ୍ତାନକୁ ଦେଖି ଆସୁଛୁ। ଆଉ ମୋତେ ଲାଗେ ଫିଲ୍ ହୁଏ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ପ୍ରତିଟି ବଲ୍ ଉପରେ ଆମର ନଜର ରହିଥାଏ, ଷ୍ଟାର୍ଟିଂ ଓଭରରୁ ଏଣ୍ଡ ଓଭର ପର୍ଯ୍ୟନ୍ତ, କାରଣ ମ୍ୟାଚ୍ ସେତିକି ରୋମାଞ୍ଚପୂର୍ଣ୍ଣ ହୁଏ, ସେତିକି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳାଯାଏ। ଆଉ ବିଶେଷ କରି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଫିଲ୍ ହୁଏ ଯେମିତି ସୀମାରେ ଯୁଦ୍ଧ ଚାଲିଛି, ଏଠି ଗୁଳି ବର୍ଷା ହେଉଛି, ଯେତେବେଳେ ଗୋଟେ ବଲ୍ ମାଡ଼ ହୋଇଯାଏ ସେତେବେଳେ ଆମ ରୋମ ଟାଙ୍ଗୁରୀ ଗୋଟେ ୱିକେଟ୍ ପଡ଼ିଯାଏ, ଯେଉଁ ଏକ୍ସାଇଟମେଣ୍ଟ କେବଳ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ହିଁ ସେ ଏକ୍ସାଇଟମେଣ୍ଟ ଥାଏ। ତେଣୁ ଆଜିର ମ୍ୟାଚ୍କୁ ନେଇ କହିବି ମୁଁ ସେତିକି ଏକ୍ସାଇଟେଡ୍ ଅଛି। ଇଣ୍ଡିଆ ଅଲରେଡ଼ି ଭଲ ଫର୍ମରେ ଅଛନ୍ତି, ଇଣ୍ଡିଆର ପ୍ଲେୟାର୍ସମାନେ ବହୁତ ଏକ୍ସପେକ୍ଟେସନ୍ ଅଛି ଟିମ୍ ଇଣ୍ଡିଆ ଠାରୁ। ଆଉ ଯଦି ଆପଣ ଇଣ୍ଡିଆ ପାକିସ୍ତାନର ପ୍ରିଭିୟସ୍ ରେକର୍ଡ଼ ଦେଖିବେ, ୱାର୍ଲଡ କପ୍ ଦେଖନ୍ତୁ, ବଡ଼ ବଡ଼ ଖେଳ ଯେତେବେଳେ ହେଇଛି ଇଣ୍ଡିଆ ସବୁବେଳେ ଲିଡ୍ରେ ରହୁଛି। ଟିମ୍ ଇଣ୍ଡିଆ ପାକିସ୍ତାନ ଅପୂର୍ବ, ଆପଣ ଦେଖୁଥିବେ ପୁରା ନ୍ୟୁଜ୍ ରୁମ୍ର ମାହୋଲ କେମିତି ରହିଛି, ସମସ୍ତଙ୍କ ମନରେ ସେଇ ଉତ୍ସାହ ଅଛି, ଇଣ୍ଡିଆ ହିଁ ୱିନ୍ କରିବ, ପୁଣି ଥରେ ପାକିସ୍ତାନକୁ, ବିଲକୁଲ ପୁଣି ଥରେ ପାକିସ୍ତାନକୁ ଇଣ୍ଡିଆ ଧୂଳି ଚଟେଇବ। ଯେଉଁ ଆମେ ବାଲେଶ୍ୱରରୁ କିଛି ରିଆକ୍ସନ୍ ନେଉଥିଲୁ ଦର୍ଶକଙ୍କର, ସେମାନଙ୍କର ରିଆକ୍ସନ୍ ଥିଲା ଯେ ଟେନସନ୍ ଲେନେ କା ନାହିଁ, ଟେନସନ୍ ଦେନେ କା ହେ। ଫିଲ୍ଡକୁ ଯିବା, କିଛି ରିଆକ୍ସନ୍ ମଧ୍ୟ ନେବା, କିନ୍ତୁ ପ୍ଲେଇଂ ଇଲେଭେନ୍ ଆପଣ କୁହନ୍ତୁ, କାହାକୁ ରଖିବେ, କାହାକୁ ବାହାର କରିବେ ପ୍ଲେଇଂ ଇଲେଭେନ୍, ଖାସ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯେଉଁ ଚର୍ଚ୍ଚା ହେଉଛି ଯେ ଖେଳିବେ ନା ଖେଳିବେ ନାହିଁ। ଆଇ ଥିଙ୍କ୍ ହାର୍ଦ୍ଦିକ ପାଣ୍ଡ୍ୟା ତ ନିହାତି ଅର୍ଜେଣ୍ଟ ମାନେ ନିହାତି ଦରକାର ଅଛି, ପର୍ଟିକୁଲାର୍ଲି ସ୍ଲଗ୍ ଓଭର୍ ଇଭେନ୍ ଦ ବ୍ୟାଟିଂ ବହୁତ ୟୁଜ୍ଫୁଲ୍ ଅଛି। ଆଉ ବିରାଟ କୋହଲିର ଯେଉଁ ପ୍ରେସ୍ କନ୍ଫରେନ୍ସରେ ଯେଉଁଟା ଦେଇଛନ୍ତି, ମେ ବି ସେ ଯଦି ଦୁଇଟା ଓଭର୍ ବି ପକାଇ ଦିଅନ୍ତା, ତାକୁ ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ହୁଅନ୍ତା। ଦୁଇଟା ସ୍ପିନର ନା ତିନିଟା ସ୍ପିନର? ଆଇ ଥିଙ୍କ୍ ଦୁଇଟା ସ୍ପିନର ନେବେ, ହାର୍ଦ୍ଦିକ ପାଣ୍ଡ୍ୟା ଇଏ ଆପଣଙ୍କର ରବୀନ୍ଦ୍ର ଜାଡେଜା, ଆଇ ଥିଙ୍କ୍ ବରୁଣ ଚକ୍ରବର୍ତ୍ତୀର ଚାନ୍ସେସ୍ ବହୁତ ଅଧିକ, ଅଶ୍ୱିନଙ୍କ ପାଇଁ ଚାନ୍ସ ନାହିଁ, ଆଇ ଥିଙ୍କ୍ କମ୍ ଚାନ୍ସ। ଓକେ, ସୁକ୍ତ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ଲେଇଂ ଇଲେଭେନ୍ରେ ଇଶାନ କିଶାନ ଆଉ ସୂର୍ଯ୍ୟ କୁମାର ଯାଦବ, ଏବଂ ସେକେଣ୍ଡ କଥା କୁହାଯାଉଛି ଶାର୍ଦ୍ଦୁଲ ଠାକୁର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରେ ମଧ୍ୟ ଟକ୍କର ହେଉଛି। ପବନ ଯେଉଁଟା କହିଲେ ସେଇଟା ଭେରି ମଚ୍ କରେକ୍ଟ, ହାର୍ଦ୍ଦିକ ପାଣ୍ଡ୍ୟା ଆମର ସ୍ଲଗ୍ ଓଭର୍ ବ୍ୟାଟିଂ ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ବୋଲିଂ ତ ଦୁଇ ଓଭର ଯଦି ପକେଇ ଆମର ଆଡ଼ଜଷ୍ଟ ହେଇଯିବ, କିନ୍ତୁ ବ୍ୟାଟିଂ ତାଙ୍କର ବହୁତ ୟୁଜ୍ଫୁଲ୍ ହେବ। ଆଉ ଇଶାନ କିଶାନ ଖେଳିପାରନ୍ତି, କିନ୍ତୁ ଇଶାନ କିଶାନ ସୂର୍ଯ୍ୟକୁଦମ ଭଳିଆ, ସୂର୍ଯ୍ୟକୁଦମ ରିସେଣ୍ଟଲି ଯଦି ଦେଖିବେ, ସୂର୍ଯ୍ୟକୁଦମ ଜାଗାରୁ ତାଙ୍କର କନ୍ସିଷ୍ଟେନ୍ସି ରହିଛି। ସ୍ପିନର ଦୁଇଟା, ଦୁଇ ଜଣ ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା। ଓକେ, ମୁନା ଆପଣ ଫିଲ୍ଡକୁ ଯାଇଥିବେ, ଜାଣୁଥିବେ ଯେ ପ୍ରକୃତରେ ବ୍ୟାଟିଂ ଅର୍ଡ଼ର୍ରେ କିଛି ପରିବର୍ତ୍ତନ ହୋଇପାରେ, ଏବଂ ଯେଭଳି ଇଶାନ କିଶାନଙ୍କ କଥା ସାମ୍ନାକୁ ଆସୁଛି, ଯେହେତୁ ୱାର୍ମ ଅପ୍ ମ୍ୟାଚ୍ରେ ଆପଣ ଦେଖିଥିବେ ଯେ ଜବରଦସ୍ତ ବ୍ୟାଟିଂ ମଧ୍ୟ କରିଛନ୍ତି, କିଛି ଓଲଟ ପାଲଟ ହୋଇପାରେ ବ୍ୟାଟିଂ କ୍ରମରେ? ନିହାତି ଭାବେ, କାହିଁକିନା ଆପଣ ଦେଖନ୍ତୁ ପାକିସ୍ତାନ ପାଖରେ ଯେଉଁ ଦୁଇଟି ସ୍ପିନର ଅଛନ୍ତି, ଜଣେ ହେଉଛନ୍ତି ଲେଫ୍ଟ ଆର୍ମ ଅର୍ଥଡକ୍ସ ସ୍ପିନର, ଆଉ ଜଣେ ହେଉଛନ୍ତି ଲେଗ୍ ସ୍ପିନର। ଆପଣ ଇମାଦ ୱାସିମ୍ଙ୍କ କଥା ଦେଖନ୍ତୁ, ଯେ ସବୁବେଳେ ଇକୋନୋମିକାଲ୍ ରୁହନ୍ତି ଏବଂ ପାୱାର ପ୍ଲେରେ ବୋଲିଂ କରିଥାନ୍ତି, ତେଣୁ ତାଙ୍କୁ ଯଦି ଟ୍ୟାକେଲ୍ କରିବାକୁ ଚାହିଁବେ, ଏବଂ ସଦାବ ଖାନଙ୍କର ଯଦି ଦେଖିବେ, ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ଙ୍କ ବିପକ୍ଷରେ ତାଙ୍କ ରେକର୍ଡ ଭଲ ରହିଛି, ଅନ୍ୟପକ୍ଷରେ ବାମ ହାତୀ ବ୍ୟାଟ୍ସମ୍ୟାନ୍ ଯେତେବେଳେ ତାଙ୍କ ସାମ୍ନାକୁ ଆସନ୍ତି, ସେ ପ୍ରବଳ ରନ୍ ବ୍ୟୟ କରିଥାନ୍ତି। ତେଣୁ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଠିକ୍ ନ ହୁଅନ୍ତି, କିମ୍ବା ସୂର୍ଯ୍ୟ କୁମାର ଯାଦବଙ୍କ ସ୍ଥାନରେ ଇଶାନ କିଶନକୁ ଯଦି ଚାନ୍ସ ମିଳେ, ତେବେ ଆମେ ମଧ୍ୟ ସରପ୍ରାଇଜ୍ ହେବାନି। କାହିଁକିନା ଆପଣ ଦେଖନ୍ତୁ, ଶେଷ ଦୁଇଟି ଆଇପିଏଲ୍ ମ୍ୟାଚ୍ରେ ଇଶାନ କିଶନ କୋଭଳି ଭାବେ ପ୍ରଦର୍ଶନ କରିଥିଲେ, ଅନ୍ୟପକ୍ଷରେ ଆପଣ ଦେଖିଥିବେ ଦୁଇଟି ଯାକ ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ରେ କହିବେ, ତାଙ୍କୁ ଯେଉଁ ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ରେ ସୁଯୋଗ ମିଳିଥିଲା, ଏବଂ ସେ କୋଭଳି ଭାବେ ଦମଦାର ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଆଉ ଗୋଟେ ଯେଉଁ ଚର୍ଚ୍ଚା ହେଉଛି, ଭୁବନେଶ୍ୱର କୁମାର କିମ୍ବା ଶାର୍ଦ୍ଦୁଲ ଠାକୁର, ଯଦି ଆପଣ ରିସେଣ୍ଟ ଫର୍ମ ଦେଖିବେ, ଶାର୍ଦ୍ଦୁଲ ଠାକୁରଙ୍କ ବହୁତ ଭଲ ପ୍ରଦର୍ଶନ ରହିଛି, ଏବଂ ତାଙ୍କ ପାଖରେ ଗୋଟେ କାଲିବରିଟି ରହିଛି, ଟେଲ୍ ଏଣ୍ଡର୍ରେ ସେ ଆସିକି 15-20 ରନ୍ ବ୍ୟାଟିଂ କରିପାରିବେ। ଅନ୍ୟପକ୍ଷରେ ଆଉ ଗୋଟେ ଯେଉଁ ସ୍ଲଟ୍ ବାକି ପଡ଼ିଛି, ଯେଉଁଟାକି ତିନି ଜଣଙ୍କ ମଧ୍ୟରୁ ଜଣକୁ ପିକ୍ କରାଯିବ, ସ୍ପିନର ହିସାବରେ ରବୀନ୍ଦ୍ର ଜାଡେଜା ଏକ ପ୍ରକାର ଖେଳିବା ପକ୍କା ହୋଇସାରିଛି। ଅନ୍ୟପକ୍ଷରେ ଅନ୍ୟ ଗୋଟେ ଯେଉଁ ସ୍ଲଟ୍ ରହିଛି, ସେଇ ସ୍ଲଟ୍ ପାଇଁ ଆପଣ ରାହୁଲ ଚହର, ଆର୍ ଅଶ୍ୱିନ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ମଧ୍ୟରେ ମୁକାବିଲା ହେବ। ଶାର୍ଦ୍ଦୁଲ ଠାକୁର ଚାନ୍ସେସ୍ ବହୁତ ଅଛି ଇନ୍ ପ୍ଲେସ୍ ଅଫ୍ ଆପଣ ଭୁବନେଶ୍ୱର କୁମାର, ଫର୍ ଏକ୍ସାମ୍ପଲ୍। ସେଥିପାଇଁ ସ୍ଲଗ୍ ଓଭର୍ରେ ଭୁବନେଶ୍ୱର କୁମାରଙ୍କ ସହିତ ଶାର୍ଦ୍ଦୁଲ ଠାକୁର ସେହିଭଳି ପ୍ରଦର୍ଶନ ଦେଇପାରିବେ ତ? ନିଶ୍ଚୟ ଦେବେ, ଶାର୍ଦ୍ଦୁଲ ଠାକୁର ମୋଷ୍ଟ ଲକି ବୋଲର ଅଛି, ଇଭେନ୍ ସବୁ ଜାଗାରେ ତାର ପରଫର୍ମାନ୍ସ ହେଇଛି, ତେଣୁ ମୋତେ ଲାଗୁଛି ଇଣ୍ଡିଆନ୍ ଟିମ୍ ତାକୁ ଟ୍ରଷ୍ଟ କରୁଛନ୍ତି, ତାର ବ୍ୟାଟିଂ ମଧ୍ୟ ବହୁତ ଭଲ ଅଛି, ତେଣୁ ତାର ବହୁତ ଆଡ଼ଭାଣ୍ଟେଜ୍ ଅଛି। ମୋଷ୍ଟ ଲାଇକ୍ଲି ଭୁବନେଶ୍ୱର କୁମାର ଆଉ ଆଙ୍କ ଭିତରେ ଚଏସ୍ ହେବ, ଆର୍ ଅଶ୍ୱିନ ଜାଗାରେ ବରୁଣ ଚକ୍ରବର୍ତ୍ତୀର ଚଏସ୍ ରହିବାର ସମ୍ଭାବନା ଅଛି। ଠିକ୍ ଅଛି, ଓକେ, ତ ବାଲେଶ୍ୱର ଆପଣଙ୍କୁ ନେଇ ଚାଲୁଛୁ, ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି, ଅଛନ୍ତି ପ୍ରକାଶ ମହାନ୍ତି, ସେଠାରେ କେଉଁଭଳି ରହିଛି ବର୍ତ୍ତମାନ ବାଲେଶ୍ୱରରେ ମାହୋଲ କ୍ରିକେଟକୁ ନେଇକି, ନେଇ ଚାଲୁଛୁ ସିଧାସଳଖ ବାଲେଶ୍ୱର ପ୍ରକାଶ ମହାନ୍ତିଙ୍କ ପାଖକୁ। ପ୍ରକାଶ,
ବାଲେଶ୍ୱର ମାହୋଲ କଥା ଟିକେ କୁହନ୍ତୁ ନା, ଯେ ବାଲେଶ୍ୱରରେ କ୍ରିକେଟ ପ୍ରେମୀ ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ସେଠାରେ ମାହୋଲ ବର୍ତ୍ତମାନ କ'ଣ କ୍ରିକେଟକୁ ନେଇ? ପ୍ରଥମେ କ୍ୟାମେରା ପର୍ସନ ଜ୍ଞାନେନ୍ଦ୍ରଙ୍କୁ କହିବା ଦେଖିବା ପାଇଁ, ଇଏ ହେଉଛି ସେ ମାହୋଲ। ଦେଖନ୍ତୁ କେଉଁଭଳି ଭାବେ ପିଲାଙ୍କ ମନରେ କେତେ ଉତ୍ସାହ ଭରି ରହିଛି, ଯେ ସେମାନେ ମୁହଁରେ ତ୍ରିରଙ୍ଗା ପତାକା ଆଙ୍କିବା ସହିତ ନାଚ କୁଦ ଏବଂ ତା ସହିତ ଏଠି ବିଭିନ୍ନ ପ୍ରକାର ଚେୟାର ଏବଂ LED ଲାଇଟ୍ LED ଲଗାଯାଇଛି, ଯେକି ଯେଉଁଠି LED ମାଧ୍ୟମରେ ଏମାନେ ସବୁ ଦେଖିବେ। ତା ସହିତ ଛୋଟ ଛୋଟ ଛୁଆମାନେ କେଉଁଭଳି ଭାବେ ବାଜା, ତା ସହିତ ବେଲୁନ୍, ଇଏ ସବୁ ହେଉଛି। ଯେହେତୁ ଏ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍, ତ ଏଥିପାଇଁ ପୁରା ବାଲେଶ୍ୱର କେବଳ ଏଇ ପଡ଼ିଆ ନୁହେଁ ବା ଏଇ ଅଞ୍ଚଳ ନୁହେଁ, ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ଏଇଭଳି ବ୍ୟବସ୍ଥା କରାଯାଇଛି। କେଉଁଠି LED ବା କେଉଁଠି ପ୍ଲାଜମା ଲଗାଯାଇଛି, ତ କେଉଁଠି ପାଖାପାଖି ବହୁତ TVର ଆୟୋଜନ କରାଯାଇଛି, ଯାହାକି ଯେହେତୁ ଏଇଟା ଇଣ୍ଡିଆ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍, କିନ୍ତୁ ଏହାକୁ ନେଇକି ସମସ୍ତେ କେଉଁଠି ନା କେଉଁଠି ଉତ୍ସାହିତ ଅଛନ୍ତି। ପ୍ରଥମେ ଆପଣ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବେ ଆଜ୍ଞା, ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ କଥା କହୁଛି, ସବୁବେଳେ ଚାହିଁଥାନ୍ତି ବାଲେଶ୍ୱରର ଗୋଟେ ନିଆର ଭାବରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ବିଶ୍ୱରେ ସବୁଠୁ ନମ୍ବର ୱାନ୍ ଗେମ୍ ହିସାବରେ ସମସ୍ତେ ୱେଟ୍ କରିଥାନ୍ତି, ଏବଂ ଆମେ ବି ପଛଥର ବି ଦେଖିଛୁ ଯେ ଏତେ ପରିମାଣରେ ଲୋକ ଭିୱର୍ସ ଦେଖନ୍ତି ଯେ ରେକର୍ଡ଼ ହୁଏ। ଆଉ ତେଣୁ ବାଲେଶ୍ୱରରେ ଆମେ ଆଜି ପୁରା ଏକଦମ ସ୍କ୍ରିନ୍ ଲଗାଇଛୁ, ଏବଂ ପିଲାମାନେ କେତେ ଏକ୍ସାଇଟେଡ଼ ଆପଣମାନେ ନିଜେ ଦେଖିପାରୁଛନ୍ତି। ଏବଂ ଯେଉଁ ରହିଲା ଖେଳ କଥା, ନିଶ୍ଚିତ ଭାବରେ ଆମେ ଜିତିବୁ। ୱାର୍ଲଡ଼ କପ୍ରେ ସବୁବେଳେ ପାକିସ୍ତାନକୁ ହରେଇଛୁ, ଏଥର ବି ଆଜି ବି ପାକିସ୍ତାନକୁ ନିଶ୍ଚିତ ଭାବରେ ଆମେ ହରେଇବୁ। ଆଉ ଯେହେତୁ ବାଲେଶ୍ୱର ଇଣ୍ଡିଆ ପ୍ଲେୟାର ବହୁତ ଯାଇକି IPLରେ ମ୍ୟାଚ୍ ଖେଳିଛନ୍ତି, ତେଣୁ ଆମର ସେଠି ଟିମ୍ ବା ସେଠିକାର କ୍ଲାଇମେଟ୍, ସେଠିକା ପିଚ୍ ସହିତ ଇଣ୍ଡିଆ ଟିମ୍ ପୁରା ଆକାଉଣ୍ଟେଡ଼, ଯେଉଁଟାକି ପାକିସ୍ତାନ ସହିତ ନାହିଁ, ତା'ର ପ୍ଲସ୍ ପଏଣ୍ଟ ଆମକୁ ନିଶ୍ଚିତ ଭାବରେ ମିଳିବ। ଆମେ ଆଜି ଇଣ୍ଡିଆ ନିଶ୍ଚିତ ଭାବରେ ପୁଣି ପାକିସ୍ତାନକୁ ହରାଇବ, ଯେଉଁଟାକି ଚିରାଚରିତ ପ୍ରଥା ରହିଛି, ସେ ପ୍ରଥା ସବୁବେଳେ ରହିବ। ୱାର୍ଲଡ଼ କପ୍ରେ ଆମେ ତାଙ୍କୁ ହରଉଛୁ, ଆଉ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କୁ ହରାଇବୁ। ନାଇଁ ଦେଖନ୍ତୁ, କେବେ ବି ଆମେ ଯଦି କ୍ରିକେଟ ସେନ୍ସରେ କହିବା, ନା ଇଣ୍ଡିଆ ନା ପାକିସ୍ତାନ କେବେ ବି ନିଅନ୍ତିନି କୌଣସି ଗେମ୍କୁ ହାଲକାରେ। ତାପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ନିଶ୍ଚିତ ଭାବରେ, ଏବଂ ଯେଉଁ ୱେଷ୍ଟଇଣ୍ଡିଜ ଅଷ୍ଟ୍ରେଲିଆ ପାର୍ଟ ଅଫ୍ ଗେମ୍, ଏବଂ ସେମାନେ ଯେହେତୁ ଦୁବାଇରେ ପିଚ୍ ସହିତ ଆକାଉଣ୍ଟେଡ଼ ରିସେଣ୍ଟଲି ନାହାନ୍ତି, ଇଣ୍ଡିଆରେ IPL ପ୍ଲେୟାର ମାନେ ସମସ୍ତେ ଯାଇକି ସେଠି ପୁରା ଆକାଉଣ୍ଟେଡ଼ ଅଛନ୍ତି, ତେଣୁ କାଲିକା ଭଳିଆ ପରିସ୍ଥିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେବେ ହେବନି। ଏବଂ ରହିଲା ଯେଉଁ ହାଲକା ନେବା କଥା, ଇଣ୍ଡିଆ କେବେ ପାକିସ୍ତାନକୁ ହାଲକା ନା ଯୁଦ୍ଧରେ ନେଇଛି ନା ଖେଳରେ ନେବ। ଆଜି ବହୁତ ଏକ୍ସାଇଟେଡ଼ ଅଛି, ଇଣ୍ଡିଆ ଆଜି ଜିତିବ, ଅଳ୍ପ ଜିତିବ। ଇଣ୍ଡିଆ ଭଳିଆ ଟିମ୍କୁ ହରାଇବା ବହୁତ ମୁସ୍କିଲ। ଇଣ୍ଡିଆ ଏବେ T20ରେ ବହୁତ ଭଲ ଫର୍ମରେ ଅଛି, ଇଣ୍ଡିଆ ଆଗକୁ ଯେଉଁ ଫର୍ମରେ ଥିଲା ଏବେ ବି ସେଇ ଫର୍ମରେ ଅଛି। ଇଣ୍ଡିଆ ଆଜି ଜିତିବ, ପାକିସ୍ତାନ ହାରିବ। ଆଚ୍ଛା ଆପଣ ଜାଣିଥାନ୍ତୁ, ରମେଶ ରାଜା ନିଜେ ନିଜେ କହିଛନ୍ତି ଯଦି ପାକିସ୍ତାନ ଟିମ୍ ଜିତେ ତାକୁ ମଧ୍ୟ ଲୋଭନୀୟ ଅଫର୍ ମଧ୍ୟ ଦିଆଯାଇଛି, ବ୍ଲାଙ୍କ ଚେକ୍ ରଖାଯାଇଛି, ଏ ବଳରେ ସେମାନଙ୍କର ଉତ୍ସାହରେ ବଢିବ, ଇଣ୍ଡିଆ ହରେଇବେ। ଇଣ୍ଡିଆ ଯେଉଁଭଳି ଟିମ୍ ଅଛି, ପାକିସ୍ତାନ ଜିତିବା ଅସମ୍ଭବ। ଇଣ୍ଡିଆ ଭଳି ଆଗର ପାକିସ୍ତାନ ହାରିବ, ଇଣ୍ଡିଆ ଜିତିବ, ସିଓର ଜିତିବ। ବିରାଟ କୋହଲି, ଧୋନି, ବିରାଟ କୋହଲି ଯଦି ରହିବେ ତ ନିଶ୍ଚିତ ଭାବେ ଆହୁରି ହେବେ, ତ ନିଶ୍ଚିତ ଭାବେ ଆହୁରି ଅଛନ୍ତି ଲୋକମାନେ, ଯେଉଁ କଥା କୁହାଯାଉଛି ଯେ ଆହୁରି ପିଲାମାନେ ଅଛନ୍ତି। ଆଜ୍ଞା କ'ଣ ଆଶା ରଖିଛନ୍ତି ଯେ ପ୍ରକୃତରେ କିଏ ଆଜି କ୍ଲିକ୍ କରିବା ଦରକାର? ଆଜ୍ଞା କିଏ ଆଜି କ୍ଲିକ୍ କରିବା ଦରକାର? ବିରାଟ କୋହଲି ଇଣ୍ଡିଆ ହିଁ ଜିତିବ, କିଏ କେଉଁ ବ୍ୟାଟ୍ସମ୍ୟାନ୍ କ୍ଲିକ୍ କରିବା ଦରକାର ଯାହାକି ଅଧିକା ରନ୍ କଲେ ଜିତିବ କି ରହିବା ଦରକାର ଅଧିକା ସମୟ? ଆଜ୍ଞା କେଉଁ ବ୍ୟାଟ୍ସମ୍ୟାନ୍ ଅଧିକା ସମୟ ରହିବା ଦରକାର ବା ଜିତିବା ଦରକାର, କିଏ କ୍ଲିକ୍ କଲେ କିଏ ହେବ? ବିରାଟ କୋହଲି ବିରାଟ କୋହଲି ଆମେ ଯାହାର କଥା କହିବା, ପାଖାପାଖି ଆପଣ ଯଦି ଦେଖିବେ ଏଥର ଗତଥର ୱାର୍ଲଡ କପ୍ ବେଳକୁ ଧୋନି ଥିଲେ କ୍ୟାପ୍ଟେନ୍, କିନ୍ତୁ ଏଥର ବିରାଟ କୋହଲି କ୍ୟାପ୍ଟେନ୍। ବାଲେଶ୍ୱର ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ, କ୍ରିକେଟ ପ୍ରେମୀ ଏଥିମଧ୍ୟ ବେଶ ଉତ୍ସାହିତ, ବେଶ ଆଶାବାଦୀ ଯେ ଟିମ୍ ଇଣ୍ଡିଆ ଜିତିବ। ଏମାନଙ୍କ ପାଇଁ ବୋଧେ କ୍ରିକେଟ ଏତେ ବାଟରେ ଆଜି ଦେଶରେ ପହଞ୍ଚିଛି ଏବଂ ଏତେ ଆଗକୁ ଆମେ ଯାଇଛୁ। ଆକ୍ଚୁଆଲି ଫ୍ୟାନ୍ ଇମ୍ପୋର୍ଟାଣ୍ଟ ଅଛି, ସେଇ ଆମକୁ ମୋରାଲି ଆମକୁ ଇଏ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ଇମେନ୍ ଏନର୍ଜି ଆଣୁଛନ୍ତି। ଆଉ ତାଙ୍କ ଖୁସି ଦେଖିବା ପାଇଁ ପ୍ଲେୟର୍ସ ମାନେ ପୁରା ଜାନ୍ ଦେଇଦେଉଛନ୍ତି। ଆଇ ଥିଙ୍କ୍ ୱାନ୍ ଅଫ୍ ଦ ରିଜନ୍ ଅଛି କି ଯାହା ବି ଆଜି ଦେଖୁଛନ୍ତି ଇଣ୍ଡିଆନ୍ କ୍ରିକେଟର ଡେଭଲପମେଣ୍ଟ ହେଇଛି ବିକଜ୍ ଅଫ୍ ଦ ହ୍ୟୁଜ୍ ଫ୍ୟାନ୍ ଫଲୋଇଙ୍ଗ। ସୁକ୍ତ ମହାନ୍ତି, ଅତ୍ୟଧିକ ଆଶା ଟିମ୍ ଇଣ୍ଡିଆ ଉପରେ ପ୍ରେସର ପକାଏନି, ଆପଣ ଯେହେତୁ କୋଚ୍ ମଧ୍ୟ ଥିଲେ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଆପଣ କେମିତି ଖେଳାଳିଙ୍କୁ କାମ୍ କମ୍ପୋଜ୍ କରାଉଥିଲେ? ହାଇ ଭୋଲ୍ଟେଜ୍ ଆମେ ଦେଖିଲୁ ଅପୋନେଣ୍ଟର ଷ୍ଟ୍ରେଙ୍ଗଥ ବିଷୟ ତା ଆଗରୁ ଚର୍ଚ୍ଚା କରାଯାଏ, ଆପଣଙ୍କର ଷ୍ଟ୍ରେଙ୍ଗଥ କ'ଣ ଅଛି, ଆମର ଷ୍ଟ୍ରେଙ୍ଗଥ କ'ଣ ଅଛି।
ସିଏ ଉପରେ ଆମେ ସବୁ ଟିମ୍ରେ ଗୋଟେ ଷ୍ଟ୍ରାଟେଜି ତିଆରି ହୁଏ। ତେଣୁ ମୋ ମତରେ ଆଜି ଯେଉଁ ମ୍ୟାଚ୍ ସେତେ ଷ୍ଟ୍ରାଟେଜିକାଲି, ଯଦିଓ ପାକିସ୍ତାନକୁ ଆମେ ରିସେଣ୍ଟଲି 5 ବର୍ଷ ହେଲା ପାକିସ୍ତାନ ଟିମ୍ର ପରଫର୍ମାନ୍ସ କିଏ ଜାଣିନାହାନ୍ତି, ଅଧିକାଂଶ ପ୍ରାୟ ଜାଣିନାହାନ୍ତି, ତେଣୁ ଆମେ ଆମ ପ୍ଲେୟରଙ୍କର ଷ୍ଟ୍ରଙ୍ଗନେସ୍ ଆମେ ଜାଣିଛୁ। କାହିଁକି ଇଣ୍ଡିଆ ସପୋଜ୍ ଇଜ୍ ୱାନ୍ ଅଫ୍ ଦି ଫାଇନେଷ୍ଟ କଣ୍ଟ୍ରି ବର୍ତ୍ତମାନ କ୍ରିକେଟିଂ। କିଛି ସ୍ପେଶାଲ ବ୍ଲୁପ୍ରିଣ୍ଟ ହୁଏ ଏଭଳି ମ୍ୟାଚ୍ ପୂର୍ବରୁ ନା ସେମିତି କିଛି? ପ୍ରୋବେବ୍ଲି ପ୍ଲେୟର୍ ସେମାନଙ୍କର ଗୋଟେ ସାଧାରଣ ଗୋଟେ, ଆମେ ଅପୋନେଣ୍ଟ ସାଇଡ଼୍ରେ ଖେଳିବାକୁ ଯାଉଛୁ, ତାଙ୍କର ଯେ ପସିବିଲିଟି ପ୍ଲେୟର୍ ଯିଏ ଖେଳିବାର ଅଛି ତା'ର ଭିଡ଼ିଓଗ୍ରାଫି ବହୁତ ଦିନ ପୂର୍ବରୁ ସବୁ ଦେଖାଯାଏ, ପୂର୍ବଦିନ ଦେଖି ତା'ର ତା'ର ଡ୍ରପ୍ ପଏଣ୍ଟ ୱିକ୍ ପଏଣ୍ଟଟା ତା'ର ହେଉଛି ସବୁବେଳେ ଆନାଲିସିସ୍ କରାଯାଏ, ସେ ଅନୁସାରେ ବୋଲିଂ ସେଟିଂ କରାଯାଏ, ପ୍ଲେୟାର୍ ଟୁ ପ୍ଲେୟାର୍ ମ୍ୟାନ୍ କରାଯାଏ, ସେଇଟା କରେ ତା ପୂର୍ବଦିନ। ଏଇଟା ହେଉଛି ଷ୍ଟ୍ରାଟେଜି ତା ପୂର୍ବଦିନ, ସେ ଅନୁସାରେ ପ୍ଲେୟର୍ ମଧ୍ୟ ଠିକ୍ ରୁହନ୍ତି। ଯଦି ପାକିସ୍ତାନର କେଉଁ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଅଧିକ ବିପଦଜନକ ହୋଇପାରେ, ଯାହାକୁ କୁହାଯାଏ ଯେ କାହାକୁ କିଏ ଅଧିକ ଖତରା ବନିପାରେ ଟିମ୍ ଇଣ୍ଡିଆ ପାଇଁ, କାହାକୁ କୁହାଯାଇପାରେ କିଏ ଅଧିକ ଖତରା? ମୁଁ ଦୁଇ ଜଣଙ୍କ କଥା କହିବି, ଜଣେ ବୋଲର ଆଉ ଜଣେ ବ୍ୟାଟ୍ସମ୍ୟାନ୍। ଯଦି ବ୍ୟାଟ୍ସମ୍ୟାନ୍ ହିସାବରେ ଦେଖିବା ବାବର ଆଜମ ଆଉ ବୋଲର ହିସାବରେ ଦେଖିବା ସୈନ୍ସା ଆଫ୍ରିଦି, ତା ଟିକେ ପୂର୍ବରୁ ଆପଣ ଯେଉଁ କଥାଟି କହୁଥିଲେ ଫ୍ୟାନ୍ଙ୍କ କଥା, ସେଇ ଫ୍ୟାନ୍ କଥା କହିବି। ଯେତେବେଳେ ଆପଣ ଜାଣିଥିବେ ଆଇପିଏଲ୍, ଆଇପିଏଲ୍ରେ ଯେତେବେଳେ ମ୍ୟାଚ୍ ହୁଏ କୁହୁଳି ଭାବେ ହ୍ୟୁଜ୍ ଫ୍ୟାନ୍ ଆସନ୍ତି ଏବଂ ପଡ଼ିଆରେ ଚିୟର କରନ୍ତି। ଜଣେ ବିଦେଶୀ ଖେଳାଳି ଗୋଟେ ଥର ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ, ସେ ଗୋଟେ କଥା କହିଥିଲେ ଯେ ଭାରତରେ ଯେଉଁଭଳି ଭାବେ କ୍ରିକେଟକୁ ଏତେ ପ୍ରଶଂସା କରୁଛନ୍ତି ଏବଂ ଏତେ ସଂଖ୍ୟାରେ ଫ୍ୟାନ୍ ଆସୁଛନ୍ତି, ତା ସହିତ କ୍ରିକେଟରଙ୍କୁ ଏତେ ଭଲ ପାଉଛନ୍ତି, ଆମ ଦେଶରେ ରାଷ୍ଟ୍ରପତିକୁ ବି ସେମିତି ଭଲ ପାଆନ୍ତିନି। ତେଣୁ ନିହାତି ଭାବେ କହିବାକୁ ଗଲେ ଏଇଠୁ ଆପଣ ଜାଣିପାରୁଥିବେ ବିଦେଶୀ ଲୋକ, ବିଦେଶୀମାନେ ମଧ୍ୟ ଭାରତ କଲଚରକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଯେତେବେଳେ ବି ଆସିଛନ୍ତି ଭାରତରେ ଏବଂ ବିଭିନ୍ନ ଫ୍ରାଞ୍ଚାଇଜ୍ ତରଫରୁ ଖେଳିଛନ୍ତି ସେମାନେ ତାଙ୍କ କଲଚରକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆଉ ଯଦି ଦେଖିବା ଭାରତର ଯେଉଁ ଫ୍ୟାନ୍ ହେଉଛନ୍ତି ତାଙ୍କର ଆଉ ଗୋଟେ ଶକ୍ତି, ଏବଂ ବହୁତ ସମୟରେ ଆପଣ କ୍ୟାପ୍ଟେନ୍ ଧୋନିଙ୍କ କଥା କହିବା କିମ୍ବା ବିରାଟ କୋହଲିଙ୍କ କଥା, ସବୁବେଳେ ଗୋଟେ ଜିନିଷ କହୁଛନ୍ତି, ତାଙ୍କର ଫ୍ୟାନ୍ ହେଉଛନ୍ତି ତାଙ୍କର 12th ମ୍ୟାନ୍। ନିହାତି ଭାବେ ସେମାନଙ୍କର ପଡ଼ିଆରେ ଯେଉଁଭଳି ଉପସ୍ଥିତି, ଆପଣ ଯେଉଁଠି ବି ମ୍ୟାଚ୍ ହଉ ଦେଖିବେ ସବୁଠି ନା ଯାଇ ଭାରତୀୟ ଫ୍ୟାନ୍ ମାନେ ପହଞ୍ଚି ଯାଆନ୍ତି ଏବଂ ତାଙ୍କ ଟିମ୍କୁ ଚିୟର କରିବା ପାଇଁ, ସେଥିପାଇଁ ଭାରତ କ୍ରିକେଟ୍ ଆଜି ଏତେ ଆଗକୁ ଯାଇଛି ଏବଂ ଭାରତୀୟ କ୍ରିକେଟ୍ ଏତେ ସଫଳତା ପାଇଛି। ବିଲକୁଲ, ତ ଜାଣିବାକୁ ଏହା ମଧ୍ୟ ଚାହୁଁଛି, ସହିଂସା ଆଫ୍ରିଦିଙ୍କ କଥା କହିଲେ, ଦେନ୍ ବାବର ଆଜମ ଯେହେତୁ କ୍ୟାପ୍ଟେନ୍ ଅଛନ୍ତି ଫର୍ମରେ ମଧ୍ୟ ଅଛନ୍ତି, ଫକର ଜମାନଙ୍କୁ ମଧ୍ୟ ଆପଣ ଭୁଲି ନଥିବେ ଚାମ୍ପିଅନ୍ସ ଟ୍ରଫି ଫାଇନାଲ୍, ଜମାନ ଅଛି, ରିଜୱାନ ଅଛି, ଗୋଟେ ତାଙ୍କ ମେନ୍ ପ୍ଲେୟାର, ୱିକେଟ୍ କିପର ଓପନର, ଆଇ ଥିଙ୍କ୍ ଦାଟ୍ ଇଜ୍ ଦ ମୋଷ୍ଟ ଡେଞ୍ଜରସ୍ ପ୍ଲେୟର। ତାଙ୍କ ଆଭରେଜ୍ ବହୁତ ଭଲ ଅଛି, ତାଙ୍କ ଷ୍ଟ୍ରାଇକ୍ ରେଟ୍ 136 ପାଖାପାଖି ଷ୍ଟ୍ରାଇକ୍ ରେଟ୍ ଅଛି, ତ ମୋତେ ଲାଗୁଛି ରିଜୱାନ ଇଜ୍ ଅଲସୋ ଏ ଭେରି ଡାର୍କ ହର୍ସ, ତାର ଗୋଟେ ତାକୁ ମୋତେ ଲାଗୁଛି ଇଣ୍ଡିଆନ୍ ଟିମ୍ ନିଶ୍ଚୟ ତାକୁ ସିରିୟସ୍ଲି। ପାକିସ୍ତାନ କୁହାଯାଏ ଯେ ବୋଲିଂ ବ୍ୟାଟେରୀଟା ବହୁତ ଷ୍ଟ୍ରଙ୍ଗ, ଏଥର ମଧ୍ୟ ହାସନ ଅଲି ଅଛନ୍ତି, ସେନ୍ସ ଆଫ୍ରିଦି, ତା ସହିତ ରଫ୍ ଅଛି, ତାଙ୍କ ତିନିଟା ସେମ୍ ଆଟାକ୍ ବହୁତ ୱାର୍ଲ୍ଡ କ୍ଲାସ୍ ଅଛି, ସେଟା ଇଭେନ୍ ତାଙ୍କ ସ୍ପିନର୍ ଆଟାକ୍ ବହୁତ ଭଲ ଅଛି। ତ ଏଇ ପାକିସ୍ତାନ ଟିମ୍ ବି ମାନେ ତାଙ୍କର ଯେଉଁ ଆମେ ଆମେ କଥା ହେଉଛି କି ଆମେ ବହୁତ ଇଜିଲି ଜିତିଛୁ, ମୋତେ ଲାଗୁନି ଏଇଟା ଇଜି ରହିବ ତାଙ୍କର। ଇନଫ୍ୟାକ୍ଟ ଏଇ ଯେଉଁ ଫର୍ମାଟ୍ ଅଛି T20 ଫର୍ମାଟ୍ରେ, ଏ ଗୋଟେ ଓଭର କି ଦୁଇ ଓଭର ଭିତରେ ଚେଞ୍ଜ, ଆପଣ ଟୋଟାଲ ମ୍ୟାଚ୍ର ଡିସିସନ୍ ଚେଞ୍ଜ ହୋଇଯାଉଛି, ତେଣୁ ଏଇ ମ୍ୟାଚ୍ଟା ବହୁତ ସିରିୟସ୍ଲି ଆମକୁ ମୋତେ ଲାଗୁଛି, ଭାରତ ଟିମ୍ ଅଲରେଡ଼ି ବିରାଟ କୋହଲି କହିଛନ୍ତି କି ଏଇ ମ୍ୟାଚ୍ଟାକୁ ଆମେ ସିରିୟସ୍ଲି ଦେଖୁଛୁ, ତେଣୁ ମୋତେ ଲାଗୁଛି ଏଇ ଯେଉଁ ଫର୍ମାଟ୍ ଅଛି ଏଇଟା ଗୋଟେ ଅପରଚ୍ୟୁନିଟି ପାକିସ୍ତାନ ଟିମ୍କୁ ଜିତିବା ପାଇଁ। ଯେତେ ଲଙ୍ଗ୍ ଫର୍ମାଟ୍ ହେବ 50 ଓଭର୍ସ ହେଲା କି ଟେଷ୍ଟ ମ୍ୟାଚ୍ ହେଲା, ପାକିସ୍ତାନକୁ ଭାରତକୁ ଜିତିବାକୁ ବହୁତ ଡିଫିକଲ୍ଟ ଅଛି, ଏଇ ଗୋଟିଏ ଫର୍ମାଟ୍ ଅଛି ଯେଉଁଟାକି ଚାନ୍ସ ଅଛି ପାକିସ୍ତାନକୁ, ସେଥିପାଇଁ ଫୁଲ୍ ଫୋର୍ସ ଲଗାଇବେ ଜିତିବା ପାଇଁ ମ୍ୟାଚ୍ଟାକୁ। ଓକେ, ତ ନ୍ୟୁଜ୍ ରୁମ୍କୁ ନେଇ ଚାଲୁଛୁ, କିନ୍ତୁ ଆପଣଙ୍କୁ ସୁକ୍ତ ମହାନ୍ତି ଆପଣଙ୍କର ରିଆକ୍ସନ୍ ମଧ୍ୟ ନେବାକୁ ଚାହିଁବି, ଯେ ପ୍ରକୃତରେ କେଉଁଭଳି ମୁକାବିଲା କରାଯିବ, ରଫ୍ଙ୍କ କଥା କୁହନ୍ତୁ, ସହିଂସା ଆଫ୍ରିଦିଙ୍କ କଥା କୁହନ୍ତୁ, ବା ହାସନ ଅଲିଙ୍କ କଥା କୁହନ୍ତୁ, କାରଣ ସମସ୍ତେ 145ର ବଲ୍ ପକାନ୍ତି। ସେ ଯେଉଁ ଗୋଟିଏ ଜିନିଷ କହିବି ଯେ ଯେଉଁଠି ଦୁବାଇରେ ଯେଉଁ ଖେଳ ହେଉଛି ସେ IPL, ତା ପୂର୍ବରୁ ଇଣ୍ଡିଆନ୍ IPL ଖେଳିଛନ୍ତି, ଇଣ୍ଡିଆନ୍ ବହୁତ ଫରେନ୍ କଣ୍ଟ୍ରିର ବହୁତ ପେସ୍ ବୋଲର୍ ଇଣ୍ଡିଆନ୍ମାନେ ଖେଳିଛନ୍ତି, ସେଥିରେ ପେସ୍ ସେତେ କିଛି କାମ ଦିଏନି, ପେସ୍କୁ ନେଇ ଆଉ ଭୟ ନାହିଁ, ନାହିଁ ପେସ୍ କୁହାଯାଉଥିଲା ଯେ ପେସ୍ ତା'ମାନେ ଟିକେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଅନ୍କମ୍ଫର୍ଟେବୁଲ୍, ପେସ୍କୁ ଭୟ ନାହିଁ, ଇଣ୍ଡିଆନ୍ ଆଡ଼ଜଷ୍ଟ କରିଦେବେ, ଇଣ୍ଡିଆନ୍ ବର୍ତ୍ତମାନ ୟଙ୍ଗ୍ ଜେନେରେସନ୍ ବହୁତ ବିଟ୍ଫୁଲ୍ ଖେଳୁଛନ୍ତି, ସେମାନେ ଯେତିକି ଅଛନ୍ତି ଏଗେନ୍ସଟ୍ ପେସ୍ ଯେତିକି ଖେଳିଛନ୍ତି। ତା ଦ୍ୱିତୀୟ କଥା ରହିଲା ଯାହାର ଏଥିରେ ଏମାନେ ଯଦି ନର୍ଭ ଯଦି କହିଲେ ଏଇଟା ଫାଇଟ୍ ଅଫ୍ ନର୍ଭସ୍, ଯାହାର ନର୍ଭସ୍ ୱିକ୍ ହେଲା ସିଏ ହାରିଯିବ। ଆଚ୍ଛା, ଆଉ ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ଆପଣ ଦେଖୁନୁ ଗୋଟେ ଗୋଟେ ମ୍ୟାଚ୍ ଦେଖୁଛନ୍ତି, ଅଷ୍ଟ୍ରେଲିଆନ୍ ପେସ୍ ବୋଲର୍ ଏଗେନ୍ଷ୍ଟ ବିରାଟ କୋହଲି ଷ୍ଟେପ୍ ଆଉଟ୍ କରି କଭର୍ ମାରୁଥିଲେ, ଛଅ ଦେଉଥିଲେ, ସେତେ ଷ୍ଟ୍ରଙ୍ଗ ସେତେ ଇଏ ନଥିଲେ, କନଫିଡେଣ୍ଟ ନଥିଲେ, ସେ ପେସ୍ ବୋଲର୍କୁ ଅଷ୍ଟ୍ରେଲିଆନ୍ ପେସ୍ ବୋଲର୍କୁ ମାରୁଥିଲେ କଭର୍ ଷ୍ଟେପ୍ ଆଉଟ୍ କରିକିରି, ସେଇଟା ନ୍ୟାଚୁରାଲି ଇଣ୍ଡିଆନ୍ ଏଇ ପେସ୍ ଆଟାକ୍, ତା'ପରେ ଦୁବାଇରେ ୱିକେଟ୍ ଏତେ ଫାଷ୍ଟ ନୁହେଁ ଯେ ସେମାନେ କିଛି କରିପାରିବେ, ବିଲକୁଲ ନା, କିନ୍ତୁ ହ୍ୟୁମିଡ଼ିଟି ଯେହେତୁ ତାଙ୍କର ୱାର୍ମ କଣ୍ଡିସନ୍ 45 ଡିଗ୍ରୀ, ତାଙ୍କର ଟିକେ 45 ଦିନ ରୁହେ, ରାତି ଟିକେ କୋଲ୍ଡ ହୁଏ, ଟିକେ ଥଣ୍ଡା ହୁଏ, ବେଶୀ ଥଣ୍ଡା ହେଉନି, ସେଥିରେ ଇଣ୍ଡିଆନ୍ ସବୁ ଆଡ଼ଜଷ୍ଟ ହେଇଯାଇନି, କିଛି ଅସୁବିଧା ନାହିଁ, ରିସେଣ୍ଟଲି ଖେଳିଛନ୍ତି। ଓକେ, ଆଉ ଗୋଟେ ଟପିକ୍ ମଧ୍ୟ ସାମ୍ନାକୁ ଆସିବା ଭିତରେ ଯେ ଇଣ୍ଡିଆନ୍ ମିଡିଲ୍ ଅର୍ଡ଼ର୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଇଶାନ କିଶାନ, ସୂର୍ଯ୍ୟ କୁମାର ଯାଦବ, ବିରାଟ କୋହଲି ମଧ୍ୟ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି, କିନ୍ତୁ କୁହାଯାଉଛି ଯେ ପାକିସ୍ତାନର ମିଡିଲ୍ ଅର୍ଡ଼ର୍ ଇଣ୍ଡିଆନ୍ ମିଡିଲ୍ ଅର୍ଡ଼ର୍ ଅପେକ୍ଷା ଟିକେ ଅଧିକ
ଷ୍ଟ୍ରଙ୍ଗ ରହିଛି, ତା ସହିତ ସେମାନେ ଏକ୍ସପିରିଏନ୍ସ ରହିଛନ୍ତି, ସେ ନେଇ ଆଲୋଚନା କରିବା। ତେବେ ନ୍ୟୁଜ୍ ରୁମ୍କୁ ନେଇ ଚାଲୁଛି ମୋ ସହଯୋଗୀ ନିବେଦିତାଙ୍କ ପାଖକୁ। ନିବେଦିତା, ପୁଣି ଥରେ ଜାଣିବାକୁ ଚାହିଁବୁ ଆଉ କେଉଁ କେଉଁ ମାନେ କ'ଣ ସବୁ ଆଶା ରଖିଛନ୍ତି ଆଜି ଇଣ୍ଡିଆନ୍ ଟିମ୍ ଠାରୁ। ଏକ୍ଜାକ୍ଟଲି ଅପୂର୍ବ, ଯେ ଦୁବାଇରେ ମ୍ୟାଚ୍ ଖେଳା ହେଉଛି ସତ, କିନ୍ତୁ ଆମ ନ୍ୟୁଜ୍ ରୁମ୍ରେ ଅର୍ଥାତ୍ ଅର୍ଗସ୍ ନ୍ୟୁଜ୍ ରୁମ୍ରେ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ, ବେଶ୍ ଉତ୍କଣ୍ଠା ରହିଛି। ପୁଣି ଥରେ ମୁଁ ଦେଖାଇବାକୁ ଚାହିଁବି ନ୍ୟୁଜ୍ ରୁମ୍ର ମାହୋଲ କେମିତି ରହିଛି ଅପୂର୍ବ। ନିହାତି ଆମେ ଦେଖାଇବା ଆମ ଦର୍ଶକଙ୍କୁ, କାହିଁକିନା ଟିମ୍କୁ ଏନକରେଜ୍ କରିବା ମଧ୍ୟ ନିହାତି ଦରକାର, ଯେହେତୁ ଇଣ୍ଡିଆ ସବୁବେଳେ ଜିତି ଆସିଛି। ଆଉ ବିଶେଷ କରି ଆପଣ ଜାଣିଥିବେ କ୍ୟାପ୍ଟେନ୍ କୁଲ୍ ଯେହେତୁ ମେଣ୍ଟର ରହିଛନ୍ତି, ଏବଂ ବିଶେଷ କରି ରବି ଶାସ୍ତ୍ରୀ କୁହନ୍ତୁ ସେ ଜଣେ ବରିଷ୍ଠ, ଏବଂ ୟାରି ମଧ୍ୟରେ ଯିଏ ରହିଛନ୍ତି କ୍ୟାପ୍ଟେନ୍ ଯିଏ ରହିଛନ୍ତି କୋହଲି ଅଛନ୍ତି, ଏବଂ ନିହାତି ଭଲ ପ୍ରଦର୍ଶନ ରହିବ। ତେବେ ନ୍ୟୁଜ୍ ରୁମ୍ର ମାହୋଲ କ'ଣ ରହିଛି ଦେଖାଇବାକୁ ଚାହିଁବି, ଏବଂ ଆମ ସହିତ କଣ୍ଠଶିଳ୍ପୀ ମଧ୍ୟ ଅଛନ୍ତି ଟିମ୍ ଇଣ୍ଡିଆକୁ ଏନକରେଜ୍ କରିବା ପାଇଁ, ସେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ରୋଜାଲିନ୍ ସାହୁ ଅଛନ୍ତି ଅପୂର୍ବ, ସିଏ ଯେହେତୁ ଅଛନ୍ତି ଆମ ସହିତ, ନିହାତି ଭାବରେ ଆମେ ଟିମ୍ ଇଣ୍ଡିଆକୁ ଏନକରେଜ୍ କରିବା, ରୋଜାଲିନ୍ଙ୍କ କଣ୍ଠରୁ ଗୀତ ମଧ୍ୟ ଶୁଣିବା। ତେବେ ରୋଜାଲିନ୍, ସ୍ୱାଗତ କରିବି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଆପଣ ଜାଣିଥିବେ ଯେ ଆଜିର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି, ଏବଂ ବିଶେଷ କରି ଆପଣ ଯଦି ପୂର୍ବରୁ ଦେଖିବେ ଯେତିକି ମ୍ୟାଚ୍, ଇଣ୍ଡିଆର ପ୍ରଦର୍ଶନ ବେଶ୍ ଭଲ ରହିଛି। ଆଜି ମଧ୍ୟ ସମସ୍ତେ ଆଶା ରଖୁଛନ୍ତି ନିହାତି ଭଲ ପ୍ରଦର୍ଶନ ରହିବ, ସେହି ଅବସରରେ ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। ନିହାତି, ଫାର୍ଷ୍ଟ ତ ମୋର ବେଷ୍ଟ ୱିଶେସ୍ ଜଣାଇବାକୁ ଚାହିଁବି ଆମ ଟିମ୍କୁ, ଆଣ୍ଡ ୱି ହୋପ୍ କି ନିହାତି ସେମାନେ ୱିନ୍ କରନ୍ତୁ ଆଜି। ସୋ ତାଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ ଗୀତ, ହୋ ମାନେ ୟା କୋଇ ମାନେ ନା ୟାହାଁ ଅପନି ଭି ଥୋଡି ଅଦା ଥୋଡା ଅନ୍ଦାଜ ହୈ, जैसे है चाहे वैसे है, चाहे जो भी है जैसे है, खुद पे हमें नाज है। जाने ना हमको ये जमाना, चाहो तो हमको आजमाना। हम यार बाज, हम जाल साज, हम इश्क बाज दिल वाले, कहते हैं हमको प्यार से इंडिया वाले, छू लेते दिल के तार से इंडिया वाले, हर जीत छीन ले हार से इंडिया वाले, दुश्मन के छक्के छुड़ा दे हम इंडिया वाले, ओ दुश्मन के छक्के छुड़ा दे हम इंडिया वाले। ବହୁତ ହି ସୁନ୍ଦର, ଆଉ ନିହାତି ଭାବରେ ରୋଜାଲିନ୍, ଆମେ ମଧ୍ୟ ଆଶା କରୁଛେ ଯେ ଇଣ୍ଡିଆକୁ ନିହାତି ଏନକରେଜ୍ କରିବ ରୋଜାଲିନ୍ଙ୍କ ଗୀତ, ଏବଂ ବେଶ୍ ସୁନ୍ଦର ଥିଲା, ଏବଂ ଆମ ମାହୋଲ ଆହୁରି ବେଶ୍ ଆଗକୁ ବଢ଼ିଛି, ଏବଂ ସମସ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି। ପ୍ରତିକ୍ରିୟା ନେବା ନିହାତି ମୋ ସହଯୋଗୀ ମନ୍ଦାକିନୀ ମଧ୍ୟ ଅଛନ୍ତି, ମନ୍ଦାକିନୀଙ୍କ ରିଆକ୍ସନ୍ ଶୁଣିବା ଯେ ସେ କ'ଣ ଏକ୍ସପେକ୍ଟ କରୁଛନ୍ତି, ଏବଂ କେମିତି ପ୍ରଦର୍ଶନ ରହିବ ଇଣ୍ଡିଆ ଟିମ୍ର। ମନ୍ଦାକିନୀ, କ'ଣ ରିଆକ୍ସନ୍? ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି ଯେ ବିରାଟ କୋହଲି ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ହିସାବରେ ପଡ଼ିଆକୁ ଓହ୍ଲାଇବେନି, ବିରାଟ କୋହଲି ବର୍ତ୍ତମାନ କ୍ୟାପ୍ଟେନ୍ ହିସାବରେ ପଡ଼ିଆକୁ ଓହ୍ଲାଇବେ, କାରଣ ସିଏ ଖାଲି ପାକିସ୍ତାନ ବିରୋଧରେ ଜିତିବେନି, ପୁରା T20 ୱାର୍ଲଡ କପ୍କୁ ସେ ଜିତିବା ପାଇଁ ଚେଷ୍ଟା କରିବେ, ଆଉ ତାଙ୍କ ଉପରେ ମଧ୍ୟ ବଡ଼ ପ୍ରେସର ରହିଛି। ଆଉ ଯଦି ଦେଖିବା ଏହି T20 ଫର୍ମାଟ୍ରେ ଯଦି ବିରାଟ କୋହଲି ଏକ ନମ୍ବର ର୍ୟାଙ୍କରେ ଅଛନ୍ତି, ବାବର ବି କିଛି କମ୍ ନାହାନ୍ତି, ବାବର ବି ଥାର୍ଡ଼ ର୍ୟାଙ୍କରେ ଅଛନ୍ତି, ତେଣୁ ତାଙ୍କୁ ବି ଦୁଶ୍ମନକୁ ବି ଆମେ କିଛି କମ୍ ଭାବିବା ଉଚିତ ନୁହେଁ। ଯେହେତୁ ଏଇଟା T20 ୱାର୍ଲଡ କପ୍ର ଶେଷ ମ୍ୟାଚ୍ ରହିବ ବିରାଟ କୋହଲିଙ୍କ ପାଇଁ, ନିଶ୍ଚିତ ଭାବରେ ବିରାଟ ଚେଷ୍ଟା କରିବେ ଯେ ପ୍ରାଣପ୍ରାଣ ଚେଷ୍ଟା କରିବେ ଭାରତକୁ ଜିତେଇବା ପାଇଁ। କିନ୍ତୁ ଗୋଟେ କଥା ଯଦି ଦେଖିବା, ଇଶାନ କିଶାନଙ୍କ କଥା କୁହନ୍ତୁ, କି ଚହଲଙ୍କ କଥା କୁହନ୍ତୁ, କି ବରୁଣଙ୍କ କଥା କୁହନ୍ତୁ, ଯଦିଓ ସେମାନେ ଟିକିଏ ବହୁତ ଭଲ ପ୍ଲେୟାର କିନ୍ତୁ ବର୍ତ୍ତମାନ ବାହାରେ ଅଛନ୍ତି, ସେଟା ବି ଟିକିଏ ଭାରତ ଉପରେ ପ୍ରେସର ରହିପାରେ, କିନ୍ତୁ ବିରାଟ କୋହଲି ପୁରା ଚେଷ୍ଟା କରିବେ ଯେ ଭାରତକୁ କେମିତି ଜିତେଇବେ ବୋଲି। ଏକ୍ଜାକ୍ଟଲି, ଆମେ ମଧ୍ୟ ସେ ଏକ୍ସପେକ୍ଟ କରିବା ଯେ ଭାରତ ହିଁ ୱିନ୍ କରୁ, ଏବଂ ବିଶେଷ କରି ପୂର୍ବରୁ ଯଦି ଆମେ ମ୍ୟାଚ୍ ଦେଖିଛନ୍ତି, ଯେତିକି ବି ମ୍ୟାଚ୍ ଦେଖିଛନ୍ତି, ସବୁଥିରେ ଇଣ୍ଡିଆର ପ୍ରଦର୍ଶନ ଭଲ ରହିଛି, ଆଉ ବିଶେଷ କରି T20 ବିଶ୍ୱକପ୍ରେ ଯେତିକି ବି ମ୍ୟାଚ୍ ଇଣ୍ଡିଆ ଖେଳିଛି, ସବୁଥିରେ ୱିନ୍ ହୋଇଯାଇଛି, ଏବଂ ଆଜି ମଧ୍ୟ ଧରାଶାୟୀ ପାକିସ୍ତାନ ଏବଂ ଇଣ୍ଡିଆ ୱିନ୍ କରିବ, ଏହା ମଧ୍ୟ ଆମେ ଏକ୍ସପେକ୍ଟ କରିବା। ତେବେ ଆମ ସହିତ ମୋ ସହଯୋଗୀ ଅଛନ୍ତି ଲିପ୍ସା ଅଛନ୍ତି, ଲିପ୍ସାଙ୍କ ପ୍ରତିକ୍ରିୟା ନିହାତି ନେବା, କାହିଁକିନା ଆମ ନ୍ୟୁଜ୍ ରୁମ୍ରେ ବେଶ୍ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ସେଇ ଜୋଶ ରହିଛି ଯେ କେମିତି ଇଣ୍ଡିଆ ୱିନ୍ କରୁ। ତେବେ ଲିପ୍ସା ମାସ୍କ ହଟେଇ ଦେଲେ ଚଳିବ ବର୍ତ୍ତମାନ, କାହିଁକିନା ଆମେ ଜାଣିବାକୁ ଚାହିଁବା ଯେ କେମିତି ରହିବ ପ୍ରଦର୍ଶନ, କ'ଣ ରିଆକ୍ସନ୍ ଦେବେ? ନ୍ୟୁଜ୍ ରୁମ୍ ମାହୋଲ ତ ତୁମେ ଦେଖିଲ, ଆଜି ହେଉଛି ଯିଏ ଖେଳ ଦେଖିକି ମାନେ କ୍ରିକେଟ୍ ବିଷୟରେ ଜାଣିଛି ନ ଜାଣିଛି, ଘରେ TV ଲାଗିବ, କାରଣ ଆଜି ହେଉଛି ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍, ତେଣୁ ସମସ୍ତେ ନିହାତି ଦେଖିବେ, ପାକିସ୍ତାନ ଲୋକ ବି ଦେଖିବେ, ଇଣ୍ଡିଆ ଲୋକ ବି ଦେଖିବେ, କିନ୍ତୁ ଘରେ ଘରେ ଗୋଟେ ଉତ୍ସାହର ମାହୋଲ। ଆଉ ସେକେଣ୍ଡରେ ଯେଉଁ କରୋନାରେ ଯେଉଁ ଡିପ୍ରେସନ୍ରେ ଥିଲେ ଲୋକ, ଏଇ ମ୍ୟାଚ୍ ନିହାତି ଭାବେ ତାଙ୍କୁ ଟିକିଏ ଏଣ୍ଟରଟେନ୍ କରିବ, ଆଉ ସମସ୍ତେ ଆଜି ଚାହିଁବେ କି ଇଣ୍ଡିଆ ଜିତୁ ଆଉ ଭାରତ ପାଇଁ ପୁଣି ଗୋଲ୍ଡ ଆସୁ। ଏକ୍ଜାକ୍ଟଲି, ଇଣ୍ଡିଆ ଜିତୁ, ଭାରତ ହିଁ ୱିନ୍ କରୁ, ଏହା ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଭାରତ ଜିତୁ ଏବଂ ଜିତିବ ବି ନିଶ୍ଚୟ, କାହିଁକିନା
पूर्व मैच रे भारत सबु बेले भलो प्रदर्शन करी आसी छि एवं विराट कोहली को तत्वावधान रे एवं रवि शास्त्री मध्ये रहिछन्ति जेतु ए चलित थरो विश्वकप नियंति बारे कोहली को पई शेष रहिछि एवं मेंटर रहिछन्ति कैप्टन को धोनी जति समस्त को मिस करछन्ति किंतु तांको मेंटरिंग रे नियाते इंडिया टीम भलो प्रदर्शन करबो तेबे नियंति बारे आमे आउ किछि रिएक्शन मध्ये नबा आम सहित आम एसोसिएट एडिटर शांतिभूषण अछन्ति एवं विभूति मध्ये अछन्ति तांको प्रतिक्रिया नबा प्रथमे शांतिभूषण को पाखो को जिबा को चाहिबी शांतिभूषण आपण पूरा प्राची पूरा इंडिया जर्सी रे अछन्ति एवं बेसी खुशी मध्ये लागुछन्ति को लागुछि जे आज केमती प्रदर्शन रहबो देखन्तु इंडिया पाकिस्तान मैच जेतेबेले हुए आमे मु केतेबेले मिस करे नै सब मैच देखि दे मोर एबे 1992 1996 मैच भी मन अछि कारण 92 मसिया रो से जो मैच जावेद म्यांदाद बैट धरिक डेईवा किरण मोरे के सहित जो टसल हवा कथा कटाकटी हवा ता परवर्त समय किरण मोरे विकेट पचर डेईवा से चित्र एबे भी मो आखे झल झल छुटी आ 1996 मसिया रे जेतले बेंगलोर रे मैच हेतला जेतले वर्ल्ड कप मैच सेतबेले से वेंकटेश प्रसाद आउ अमीर सोहेल एंको भितरे टसल हेतला जो चार मारले अमीर सोहेल परवर्ती मैच बॉल ले तांकर विकेट पतन गला से जो सेलिब्रेशन तो भारत पाकिस्तान मैच से बेठारु माने मु जेबे ठरु क्रिकेट देखे से बेठारु ओडे एमिति ओडे रोमांच आने मन रे जे समस्तकर थाए लक्ष्य थाए को दिन मैच अछि आमे टीवी पाकरे पूरा बसिबा तो एबे मध्य सेही रोमांच अछि आज जे मध्य जो मैच अछि समस्तक मन रे आग्रह अछि उत्साह अछि इंडिया टीम को चीयर करिया पई आमे मध्य चीयर करूछे एठी आमे चीयर करूछे मो सहयोगी विभूति दुर्गाशीष इमान मध्ये चेयर करछन्ती इंडिया टीम को जितिया पई आमे मध्ये चाहुछ इंडिया टीम जितु किंतु 20 वर्ष तळे जो थिला माहौल थिला जो रोमांच थिला आमे एबे भी अनुभव करछु सेही रोमांच एबे भी अछि इंडियन टीम जितिबो एवं जो जोश थिला इंडियन टीम से तबले शांति भूषण आमे मध्ये एया एक्सपेक्ट करबा जे इंडिया जितु एवं विशेष कर आपण जेंति कहतले जे 20 वर्ष पर मध्ये सेही उत्साह समस्त को मने रहिछि तबे विभूति भूषण अछन्ती तांको प्रतिक्रिया मध्ये नबा जे विभूति को लागुछि जे आज केमती प्रदर्शन रहिबो आमे कोन आशा करबा देखु निवेता माने इंडिया पाकिस्तान मैच 7:30 रे हेबो किंतु प्रतिटी भारतीय को मन रे गुटे युद्ध रो जेंति मुकाबला हुए सीमा रे दुई देश मध्य रे तार स्थिति आसी देश में प्रति लोक उत्साह उद्दीपना हो दीर्घ दिन धरी क्रिकेट मैच देखिया से इंडिया पाकिस्तान प्रति मैच लगे जाए वर्ल्ड कप फाइनाल इंडिया पाकिस्तान मैच हो मैंने प्रति भारतीय मन में गोटे उद्वेग भावना थाए कि भाव पाकिस्तान धराशाय हो विकेट रे एवं इंडियन जो बैट्समैन अच्छा इंडियन स्ट्रॉन्ग बैटलाइन अच्छी मैंने जो मैंने बैट्समैन अच्छा विराट कोहली कथा कहतु रोहित शर्मा कथा कहतु ऋषभ पंत कथा कहतु पूर्व जो मैंने क्रिकेटर थे समस्ते पाकिस्तान को कड़ा चैलेंज देखते आउ पाकिस्तान तार वर्ल्ड कप भल रेकर्ड ना इंडिया बारंबार वर्ल्ड कप हरई एबि हरबार आम मन में पूरा पूरी शत प्रतिशत आशा भरोसा अच्छी आहा दुबईर ग्राउंड रे इंडियन क्रिकेट टीम देखेबो चमक देखेबो औ वर्ल्ड कप रे दमदार मैच होबो उत्साह पूरा जोरसोरे रहिछि एवं ए उत्साह नियाति भलो प्रद मध्ये होबो एवं बेस भलो प्रदर्शन रहिबो इंडिया टीम रो एया समस्तक मन रे उत्साह रहिछि औ हमर न्यूज रूम माहौल पूरा गरमा गरम रहिछि औ आजि 7:30 टा को अपेक्षा रहिछि जे केमति प्रदर्शन रहिबो इंडिया टीम रो बिल्कुल 7:30 टा पर वर्तमान समस्तक नजर सुक्त महंत आपन जानबो चाहिबी परिसंख्यन बेले बेले सामना को आसे जे T20 भारत पाकिस्तान 8 मुकाबला है वर्ल्ड कप रे सब जाक भारत ही जीति छि से परिसंख्यन किछ काम रे आसे ना नाही किछ काम रे आसे ना निश्चित सेरा परिसंख्य रे आसे कने आमे ने ओपोनेंट को जतले आमे देखु छु ता अगेंस्ट आगरु खेली जो आमे से स्ट्रांग होंदु वीक होंदु से फरक किछ पड़नी आमु गोटे कॉन्फिडेंस एडवांटेज कॉन्फिडेंस गोटे लागे एबे जेंते लास्ट दुटा मैच इंडिया वार्म अप मैच दुटा जितला ता कॉन्फिडेंस लागे कॉन्फिडेंस आसला से पाकिस्तान से जतले खेली जो आगरु जन मैच पूरा फर्चुनेटली पवन मत जानते फर्चुनेटली पाकिस्तान मैच पिला दिन आम देखु जावेद म्यांदाद खेलुला आम सब ब्लाक एंड व्हाइट टीवी थाए एक्जाक्टली फर्चुनेटली कटक गोटे मैच होता पाकिस्तान आउ इंग्लैंड होता गोटे नेहरू कप फर्चुनेटली मुझे नेट इंचार्ज इमरान खान जावेद म्यांदाद इमरान खान अल अब्दुल कादिर वसीम अक्रम सुजोग मिलला सीधे लिजेंड से गोटे गोटे बिल्कुल सुजोग मिलता तेनालीरें अन्य इंडियन प्लेयर गावस्कर प्लेयर को समस्त देखी छु तेनालीराम कौन सी आम तरह कम नए कहीं जो दुईटा कंट्री गोटे से डिड होगा अधिक अध प्लेयर अधिक होने आम कौन कम ना आम कौन कम नुहे
ତାପରେ ଓଲ୍ଡ ଭେଟେରାନ୍ ଯେତେବେଳେ ଥିଲା ଭେଟେରାନ୍ କ୍ରିକେଟର ମୁଁ ଦେଖି ଜୟ ଅବାସ କୁହନ୍ତୁ ମୁଦାସନ ନାଜର କୁହନ୍ତୁ ଭେଟେରାନ୍ ତାଙ୍କୁ ମଧ୍ୟ କଟକ ଦେଖିବାର ସୁଯୋଗ ମିଳିଛି ସେ ଟାଇମ୍ରେ ମୁଁ ସେ ଚାର୍ଜରେ ଥିଲି ସେମାନଙ୍କ ସେମାନଙ୍କୁ ମଧ୍ୟ ଦେଖିଛି ମୁଦାସନ ନାଜର ଜାହିର ଅବାସ ଏଗୁଡ଼ା ୱାର୍ଲଡ କ୍ଲାସ୍ ପ୍ଲେୟର୍ସ ଠିକ୍ ସେମାନଙ୍କୁ ଦେଖିବାର ସୁଯୋଗ ମିଳିଛି ତେଣୁ ଦୁଇଟା କଣ୍ଟ୍ରି ଭିତରେ ଅଲମୋଷ୍ଟ ସିମିଲାରିଟି ବହୁତ ଅଛି କ୍ରିକେଟିଂ କଣ୍ଟ୍ରି ଓକେ ଆପଣ କେବେ ଫାଷ୍ଟ ମ୍ୟାଚ୍ ଦେଖିଥିଲେ ଇଣ୍ଡିଆ ପାକିସ୍ତାନ ଟିଭିରେ ହଉ ବା ଫିଲ୍ଡରେ ହଉ ନାଇଁ ବାସ୍ ଏଇ ମ୍ୟାଚ୍ଟା ଯେଉଁ ଥିଲା ଟିକେ ସେଟା ଯାହା ଦେଖିଲି ପ୍ଲସ୍ କ୍ରିକେଟ୍ ମୁଁ ଟିଭିରେ ପ୍ରାୟ ଦେଖିଛି ବଟ୍ ଭେରି ଫର୍ଚୁନେଟ୍ କୋଉ ମ୍ୟାଚ୍ଟା ମନେ ଅଛି ସବୁଠୁ ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପରେ ସେ ମ୍ୟାଚ୍ଟା ଆଗକୁ ଆସୁଥିଲା ଆଇ ଥିଙ୍କ୍ ସଚିନ ତେନ୍ଦୁଲକର ଗୋଟେ ସ୍ୱୟଗତକୁ ଯେଉଁ ଛଅ ମାରୁଛି ପଏଣ୍ଟରେ ଦ୍ୟାଟ୍ ଇଜ୍ ୱାନ୍ ଅଫ୍ ଦ ୟେସ୍ ୱାନ୍ ଅଫ୍ ଦ ମୋଷ୍ଟ ମେମୋରେବଲ୍ ୟା ଦ୍ୟାଟ୍ସ ଏ ଭେରି ଗୁଡ୍ ଦ୍ୟାଟ୍ସ ରିଏଲି ମେ ମାନେ ମୋତେ ପ୍ରାଉଡ୍ ଫିଲ୍ ହେଲା କି ଏତେ ହି ୱାଜ୍ ବୋଲିଂ ଆଟ୍ ଏ ସ୍ପିଡ୍ ଅଫ୍ 150 ପ୍ଲସ୍ ତାକୁ ପଏଣ୍ଟରେ ଛଅ ମାରୁଛି ଦ୍ୟାଟ୍ସ ଏ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ ଆଉ ଯେଉଁଟା ସୋହେଲକୁ ଯେମିତି ଆଉଟ୍ କଲେ ଭେଙ୍କଟେଶ ଦ୍ୟାଟ୍ ୱାଜ୍ ରିଏଲି ଆମେଜିଂ ଆମ ବିଙ୍ଗ୍ ଏ ବୋଲର ପେସ୍ ବୋଲର ଆମକୁ ଏଇ ବହୁତ ବଢ଼ିଆ ଫିଲ୍ ହୁଏ କି ଯଦି ଏଇଭଳିଆ ଲୋକ ଆମକୁ ଯଦି ଆମକୁ ରାସ୍ତା ଦେଖାଉଛି ଆଉ ତାକୁ ତାପରେ ନେକ୍ସଟ ବଲ୍ ତାକୁ ତା ଷ୍ଟମ୍ପସ୍ ଉଡ଼େଇ ଦେଉଛୁ ଦ୍ୟାଟ୍ସ ଏ ଭେରି ୱଣ୍ଡରଫୁଲ୍ ଫିଲିଂ ମାନେ ବିଜୟ ଟାଇପ୍ର ବିଜୟ ଟାଇପ୍ଟା ୟା ଗ୍ରେଟ୍ ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କେବେ ଫାଷ୍ଟ ମ୍ୟାଚ୍ ଦେଖିଥିଲେ ଏବେ ବୋଧେ ଦେଖିଥିବେ ଦେଖନ୍ତୁ ଆପଣମାନେ ଯେତେ ଜଣ ଅଛନ୍ତି ସମସ୍ତଙ୍କଠୁ ମୋ ବୟସ କମ୍ ଆଉ ଯଦି କହିବା 2003 ବିଶ୍ୱକପ୍ ବି ମୋର ମନେ ନାହିଁ କାରଣ ମୁଁ ସେତେବେଳେ 6 ବର୍ଷ ବୟସର ମାତ୍ର ହେଇଛି ତ 2004 କଥା ଆପଣ ଜାଣିଥିବେ ମହେନ୍ଦ୍ର ସିଂ ଧୋନି ଯେଉଁଟା ଡେବ୍ୟୁ କରିଥିଲେ ସେଇବେଳେ ଏବଂ 148 ରନ୍ ଯେଉଁ ଇନିଂସ ଖେଳିଥିଲେ ସେଇ ମ୍ୟାଚ୍ଟି ମୋର ମନେ ଅଛି କାରଣ ଆପଣ ଦେଖିଥିବେ ପୂର୍ବରୁ ଯଦି ମହେନ୍ଦ୍ର ସିଂ ଧୋନିଙ୍କ 3 ମ୍ୟାଚ୍ ଦେଖିଥିବେ ବାଂଲାଦେଶ ବିପକ୍ଷରେ ଡେବ୍ୟୁ କରିଥିଲେ ଏବଂ 2 ମ୍ୟାଚ୍ ଖେଳିଥିଲେ ସେ ସିରିଜ୍ରେ 2 ଯାକ ମ୍ୟାଚ୍ରେ ସ୍କୋର କରିପାରିନଥିଲେ ଏବଂ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମଧ୍ୟ ସେ ସ୍କୋର କରିପାରିନଥିଲେ କିନ୍ତୁ ସେକେଣ୍ଡ ମ୍ୟାଚ୍ରେ ଦେଖନ୍ତୁ ତାଙ୍କ ଉପରେ କ୍ୟାପ୍ଟେନ୍ ଫେଥ୍ କରିଥିଲେ ଏବଂ ତାଙ୍କୁ 3 ବ୍ୟାଟିଂ କରିବାକୁ ଛାଡ଼ିଥିଲେ ଏବଂ ଦେଖିପାରୁଥିବେ ଧୋନି କୋହଳି ଭାବେ 148 ରନ୍ ଗୋଟେ ମାରାଥନ୍ ଇନିଂସ ଖେଳିଥିଲେ ଏବଂ ଧୋନିଙ୍କ କ୍ୟାରିୟର ସେଠୁ ଅଭ୍ୟୁଥାନ ହୋଇଥିଲା ବୋଲି ମଧ୍ୟ କୁହାଯାଇପାରେ ଓକେ ଆମେ ଆଲୋଚନା କରୁଥିଲେ ଇଣ୍ଡିଆନ୍ ମିଡିଲ୍ ଅର୍ଡର୍କୁ ନେଇ କେବେ କୁହାଯାଉଛି ଯେ ଇଶାନ କିଶାନ ସୂର୍ଯ୍ୟ କୁମାର ଯାଦବ ହାର୍ଦ୍ଦିକ ପାଣ୍ଡିଆ ଅଛନ୍ତି କିନ୍ତୁ ମହମ୍ମଦ ହଫିଜ୍ ଏବଂ ସୋଏବ ମଲ୍ଲିକ ଅଛନ୍ତି ପାକିସ୍ତାନରେ ତ ଏକ୍ସପିରିଏନ୍ସ ମ୍ୟାଟର କରେ କି ନାହିଁ T20ରେ ଯଦି ମ୍ୟାଟର କରେ ତାହେଲେ ପାକିସ୍ତାନ ଇଣ୍ଡିଆଠୁ ଆଗରେ ଆଡ଼ଭାଣ୍ଟେଜ୍ ନେଉଛି କି ଏଇ କ୍ଷେତ୍ର ମୋତେ ଲାଗୁଛି ଟୁ ସୋଏବ ମଲ୍ଲିକ ଏନ୍ ଅଲ୍ ମୋତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଡ ଟିମ୍ରେ ନ ରହିପାରିବେ ଏଇ ପର୍ଟିକୁଲାରଲି ଇଏ ସର୍ଟ ଫର୍ମାଟ୍ରେ ଏକ୍ସପିରିଏନ୍ସ କାଉଣ୍ଟ କରେ ଟୁ ସମ୍ ଏକ୍ସଟେଣ୍ଡ ଆଦିହରେ ବେସିକାଲି ୟୁ ନିଡ୍ ଫିଲ୍ଡିଂ ପ୍ଲେସ୍ ଏ ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ଆପଣଙ୍କ ଇଭେନ୍ କାଲିକା ମ୍ୟାଚ୍ ଦେଖିବେ ଯଦି ୱେଷ୍ଟଇଣ୍ଡିଜ୍ ଅଲମୋଷ୍ଟ ଏତେ 55 ରନ୍ସ କଲା ପରେ ବି ତାଙ୍କୁ ଇଂଲଣ୍ଡକୁ ଟିକେ 4 ୱିକେଟ୍ ନେଇଗଲେ ଆଣ୍ଡ ଦ ଫିଲ୍ଡିଂ ୱାଜ୍ ଏକ୍ସିଲେଣ୍ଟ ତୋ ସେଠି ଆପଣଙ୍କୁ ୟଙ୍ଗ ଫ୍ରେଶ୍ ଯେଉଁ ଲେଗ୍ କହନ୍ତି ଫ୍ରେଶ୍ ପ୍ଲେୟର୍ସ ମାନଙ୍କୁ ନିହାତି ଦରକାର ତା'ର ରିଫ୍ଲେକ୍ସେସ୍ ଭଲ ଥିବ ତା ଫିଲ୍ଡିଂ ଭଲ ଥିବ କ୍ୟାଚ୍ ନେଇପାରିବ ଆଉ ପର୍ଟିକୁଲାରଲି ଏଇ ଯେଉଁ ଆପଣଙ୍କ ଯେଉଁ ଇନୋଭେଟିଭ୍ ବୋଲିଂ ଫିଲ୍ଡିଂ କରିକି କରିବେ ତ ମୋତେ ଟୁ ସମ୍ ଏକ୍ସଟେଣ୍ଟ ଲାଗୁଛି ଇଣ୍ଡିଆନ୍ ବ୍ୟାଟିଂର ବି ଯେଉଁ କରେଣ୍ଟ ଅଛି ୟଙ୍ଗ ପ୍ଲେୟର ଅଛନ୍ତି ଇଭେନ୍ କ୍ୱାଲିଟି ବହୁତ ଭଲ ଅଛି ସୂର୍ଯ୍ୟ କୁମାର ଷ୍ଟ୍ରାଇକ୍ ରେଟ୍ ଅଛି ଆପ୍ରୋକ୍ସିମେଟଲି 169 ତ ଦ୍ୟାଟ୍ସ ଭେରି ୱଣ୍ଡରଫୁଲ୍ ଇଏ ମୋତେ ଲାଗୁଛି ଇଶାନ ବହୁତ ବଢ଼ିଆ ବହୁତ ଭଲ ପ୍ଲେୟର ଅଛି କିନ୍ତୁ ତା'ର କୌଣସି ଜାଗା ହେଉନି ସେଠି ବିକଜ 1-2-3 ଆପଣ ହେଇଗଲେ 4 ହେଇଗଲା ଆପଣ ସୂର୍ଯ୍ୟ କୁମାର ତା'ପରେ ରିଷଭ ପନ୍ଥ ଏଇ ଫର୍ମାଟ୍ରେ ୱାନ୍ ଅଫ୍ ଦ ଡେଞ୍ଜରସ୍ ପ୍ଲେୟର ଲାଗୁନି ଯେ ରିଷଭ ପନ୍ଥକୁ ରେଷ୍ଟ ଦେଇକି ତା ଦେହରେ ଇଶାନ କିଶାନ ଖେଳାଯାଇପାରେ ଯେହେତୁ ଫର୍ମରେ ଅଛନ୍ତି ଏବଂ ୱିକେଟ୍ କିପିଂ ମଧ୍ୟ ରିଷଭ ପନ୍ଥ ପରେ କନଫିଡେନ୍ସ ଭାରତ ଟିମ୍ର ବହୁତ ଅଧିକ ଅଛି ବିକଜ ଏମିତି କେତେ ସିଚୁଏସନ୍ସ ହେଇଛି ଯେଉଁ ଜାଗାରେ ସେ ମାନେ ଇମ୍ପସିବୁଲ୍ ଜାଗାରୁ ମ୍ୟାଚ୍ଟାକୁ ବାହାର କରିକି ଭାରତକୁ ବିଜୟ ଦେଇଛି ତ ବହୁତ ଟ୍ରଷ୍ଟ କରୁଛନ୍ତି ଇଣ୍ଡିଆନ୍ ଟିମ୍ ତାକୁ ଟିକେ ଓକେ ସେକ୍ତ ମହାନ୍ତି ଇଣ୍ଡିଆନ୍ ମିଡିଲ୍ ଅର୍ଡର୍କୁ ନେଇକି ପୁଣି ଚର୍ଚ୍ଚା ଏଇଥିପାଇଁ କରୁଛି ଯେ କାରଣ 2019 ସେମିଫାଇନାଲ୍ କଥା ଆପଣ ମନେଥିବ 50-50 ମ୍ୟାଚ୍ ତ ଇଣ୍ଡିଆନ୍ ମିଡିଲ୍ ଅର୍ଡର୍ ହିଁ ଫେନ୍ ମାଇଲା ଏବଂ ପୁରା ସିରିଜ୍ରେ ଭଲ ଖେଳିବା ସତ୍ତ୍ୱେ ଫାଇନାଲ୍କୁ ଯାଇପାରିଲାନି ଟିମ୍ ଇଣ୍ଡିଆ ତ ଆଜି ଭୟ ତ ଥିବ ନା ଯେହେତୁ ଆମେ ପଜିଟିଭ୍ ଯିବା କିନ୍ତୁ ଫିର୍ ବି ତ କେଉଁଠି ନା କେଉଁଠି ଭୟ ଥିବ ଯେ ସେଇ ମିଡିଲ୍ ଅର୍ଡର୍ ଯଦି ପୁଣି ବିଫଳ ମିଡିଲ୍ ଅର୍ଡର୍ ନୁହେଁ ଏଇଟା ହେଲା 20 ଓଭର୍ସ ଫର୍ମାଟ୍ ଏଇଟା ଏଇଟା 50 ଓଭର୍ସ ଫର୍ମାଟ୍ 20 ଓଭର୍ସ ବହୁତ କିଛି ଫରକ ପଡ଼ୁଛି 20 ଓଭର୍ ଫର୍ମାଟ୍ରେ କ'ଣ ହେଉଛି ଆପଣଙ୍କର ମିଡିଲ୍ ଅର୍ଡର୍ଟା ଯଦି ବହୁତ ଇମ୍ପୋର୍ଟାଣ୍ଟ କାହିଁକିନା ଅନ୍ୟମାନେ ସିଏ ସେଇଟା ଏଇଟା ରନ୍ ପେର୍ ରନ୍ ପରଚେଜ୍ କରିବେ ଆପଣ ପର୍ ବଲ୍ରେ ରନ୍ ପରଚେଜ୍ କରିବେ ସେଥିରେ ଯିଏ ଯେତେ ଅଧିକା କରିପାରିଲା ସେଥିରେ ୱିକେଟ୍ କେ ଲଙ୍ଗ୍ ଲାଷ୍ଟିଂ ନଟ୍ ଆଉଟ୍ ରହିଲା ପରେ କ'ଣ ଫରକ କିଛି ପଡ଼େନି ତେଣୁ ଏଇ ମିଡିଲ୍ ଅର୍ଡର୍ ହେଉଛି ଇଣ୍ଡିଆନ୍ ଯେଉଁ ମିଡିଲ୍ ଅର୍ଡର୍ ଯିଏ ଅଛନ୍ତି ଯିଏ ପବନ ଯେଉଁଟା ରାଇଟ୍ ୱେଲ୍ କରିବେ ହାର୍ଦ୍ଦିକ ପାଣ୍ଡିଆ କୁହନ୍ତୁ କି ଆମର ଯେଉଁ ଜାଡ଼େଜା କୁହନ୍ତୁ ଆଉ ଆମର ଯେଉଁ ଇଏ ସୂର୍ଯ୍ୟ କୁମାର ଯାଦବ ଭେରି ଗୁଡ୍ ବର୍ତ୍ତମାନ ୟଙ୍ଗ୍ ପ୍ଲେୟାର୍ ବହୁତ ବଢ଼ିଆ ଜାଡ଼େଜାର ରିସେଣ୍ଟ ଫର୍ମ ଆପଣ ଦେଖିଛନ୍ତି ଇମ୍ପସିବୁଲ୍ ଟୁ ପସିବୁଲ୍ କରିବେ ତ ସିଏ କରିଦିଅନ୍ତି ତେଣୁ ତିନି ଆମର ମିଡିଲ୍ ଅର୍ଡର୍ ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି ଆଉ ଉପରେ ଯେଉଁ ଅଛନ୍ତି ତିନି ସେମାନେ ବହୁତ ବିଟ୍ କେ ଏଲ୍ ରାହୁଲ କୁହନ୍ତୁ ସେମାନେ କୁହନ୍ତୁ ବହୁତ ବିଟ୍ ଓକେ ସୁଶାନ୍ତ ଏ କିଛି ଫରକ ପଡ଼ିବ ନା ପଡ଼ିବନି
ନିହାତି ଭାବେ ଗୋଟେ କଥା ଏକ୍ସପିରିଏନ୍ସ ନିହାତି ଭାବେ ପାକିସ୍ତାନ ପାଖରେ ଆଡ଼ଭର୍ଟାଇଜ୍ ରହିଛି, କିନ୍ତୁ ଭାରତ ପାଖରେ ଦେଖନ୍ତୁ ଯେଉଁଭଳି ଖେଳାଳି ରହିଛନ୍ତି, ଆପଣ ଈଶାନ କିଶନଙ୍କ କଥା କହୁଥିଲେ ଏବଂ ରିଷଭ ପନ୍ତଙ୍କ କଥା କହୁଥିଲେ, ଆପଣ ମନେଥିବ ରିଷଭ ପନ୍ତ ଯେ ତାଙ୍କ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ ଛକାରୁ ଆରମ୍ଭ କରିଛନ୍ତି, ସେଭଳି ଭାବେ ସୂର୍ଯ୍ୟ କୁମାର ଯାଦବଙ୍କ କଥା କହିବା, ସେ ତାଙ୍କ ଟି ଟ୍ୱେଣ୍ଟି କ୍ୟାରିୟର ଆରମ୍ଭ କରିଛନ୍ତି ଛକାରୁ ଆରମ୍ଭ କରିଛନ୍ତି, ରିସେଣ୍ଟଲି ଆପଣ ଈଶାନ କିଶନଙ୍କ କଥା ଦେଖୁଥିଲେ ଯିଏକି ଏକ ଦିବସୀୟ ଡେବ୍ୟୁ କରିଥିଲେ ଶ୍ରୀଲଙ୍କା ସିରିଜରେ, ଡ୍ରେସିଂ ରୁମ୍ରେ କହିକି ଯାଇଥିଲେ ଯେ ମୁଁ ଛକା ମାରିକି କ୍ୟାରିୟର ଆରମ୍ଭ କରିବି ଏବଂ ସେ ମଧ୍ୟ ସେଇଟା କରିକି ଦେଖେଇଲେ। ନିହାତି ଭାବେ ଯଦି ଦେଖିବା ଇଏ ହେଉଛି ନୂଆ ଇଣ୍ଡିଆ, ଆପଣ ପୂର୍ବରୁ 10 ବର୍ଷ ପୂର୍ବକୁ ଚାଲି ଯାଆନ୍ତୁ, ଆପଣଙ୍କର ଗୋଟେ ଫାଷ୍ଟ ବୋଲର ନଥିଲେ ଇଣ୍ଡିଆରେ ଯିଏକି ରେଗୁଲାର 140 କ୍ଲିକ୍ କରିପାରୁଥିଲା, କିନ୍ତୁ ଆପଣ ଦେଖନ୍ତୁ ଆମର ଡୋମେଷ୍ଟିକ୍ ଷ୍ଟ୍ରକ୍ଚର ଦେଖନ୍ତୁ ଏବଂ ଯେଉଁଭଳି ଭାବେ ଆପଣ ଦେଖନ୍ତୁ ପ୍ଲେୟାର ବାହାରିକି ଆସୁଛନ୍ତି ଏବଂ ରେଗୁଲାର ସେମାନେ 140 ପ୍ଲସ୍ କ୍ଲିକ୍ କରୁଛନ୍ତି। ଏବେ ରିସେଣ୍ଟଲି ଦେଖନ୍ତୁ ଆଇପିଏଲର ଗୋଟେ ଜାମ୍ମୁ କାଶ୍ମୀରର ବୋଲର ଆସିଲେ ଯିଏକି 150 ପ୍ଲସ୍ ମଧ୍ୟ ପକେଇ ପାରୁଛନ୍ତି, ଉମରାନ ମଲ୍ଲିକ। ତେଣୁ ନିହାତି ଭାବେ ଦେଖନ୍ତୁ ଯେଉଁଭଳି ଭାବେ ଭାରତର କ୍ରିକେଟ ବିଶେଷ କରି ଯେଉଁ ୟଙ୍ଗଷ୍ଟାର୍ଙ୍କ ଉପରେ ଆମେ ଫେତ୍ କରୁଛେ ଏବଂ ଅଧିନାୟକମାନେ ଫେତ୍ କରୁଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କ ଖେଳାଳିମାନେ ପ୍ରଦର୍ଶନ କରୁଛନ୍ତି, ଆପଣ ସୂର୍ଯ୍ୟ କୁମାର ଯାଦବଙ୍କ କଥା କୁହନ୍ତୁ, ପ୍ରତିପକ୍ଷ ଖେଳାଳି ଯିଏ ବି ହୁଅନ୍ତୁ, ଇଂଲଣ୍ଡ ବିପକ୍ଷ ହେଉ କିମ୍ବା ଅଷ୍ଟ୍ରେଲିଆ ବିପକ୍ଷ ହେଉ, ସେ ସବୁଠି ଭଲ ପ୍ରଦର୍ଶନ କରି ଆସୁଛନ୍ତି। ତ ଫିୟରଲେସ୍ କ୍ରିକେଟ ଖେଳୁଛି ଟିମ୍ ଇଣ୍ଡିଆ ଆଉ ଆଜି ମଧ୍ୟ ଫିୟରଲେସ୍ କ୍ରିକେଟ ଖେଳିବ। ସୁକ୍ତ ଅଗ୍ରୱାଲ କିଛି କହୁଥିଲେ ଆପଣ? ନାଇଁ, ତ ଆମେ ସମ୍ବଲପୁର ନେଇ ଚାଲୁଛୁ, ସମ୍ବଲପୁରରେ କ୍ରିକେଟକୁ ନେଇ କ'ଣ ମାହୋଲ ରହିଛି, ଅଛନ୍ତି ଆମ ପ୍ରତିନିଧି ଶୁଭଶ୍ରୀ ଅଛନ୍ତି, ସମ୍ବଲପୁର ନେଇ ଚାଲୁଛୁ। ଶୁଭଶ୍ରୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବାଲେଶ୍ୱରରୁ ମାହୋଲ ଆପଣ ଦେଖିଛୁ, ଆମେ ଦେଖିଛୁ, ଆମ ରାଜଧାନୀରୁ ମଧ୍ୟ ମାହୋଲ ଦେଖିଛୁ, ଆଜି କେମିତି ମାହୋଲ ଅଛି ସମ୍ବଲପୁରରେ, ଖାସ କରି କେମିତି ମାହୋଲ ଅଛି, କ୍ରିକେଟ ପ୍ରେମୀ କେତେ ଆସ୍ଥା କରିଛନ୍ତି ଯେ ଆଜି ଟିମ୍ ଇଣ୍ଡିଆ ପୁଣି ଥରେ ପାକିସ୍ତାନକୁ ଧୂଳି ଚଟେଇବ? ଦେଖନ୍ତୁ ଅପୂର୍ବ, ସମ୍ବଲପୁରରେ ମଧ୍ୟ ମାହୋଲ ଦେଖିବା ପାଇଁ ମିଳୁଛି, ସମସ୍ତଙ୍କ ମନରେ ସେ ଗୋଟେ ହିଁ ଆଗ୍ରହ ଅଛି ଯେ ମାନେ କେତେବେଳେ ଆରମ୍ଭ ହେବ ମ୍ୟାଚ୍, କେତେବେଳେ ଟିମ୍ ଇଣ୍ଡିଆ ମୈଦାନକୁ ଓହ୍ଲାଇବ, ସମସ୍ତେ ସେହି ସମୟକୁ ଅପେକ୍ଷା କରି ବସିଛନ୍ତି। ଆମେ ବର୍ତ୍ତମାନ ଅଛୁ ଜିଏମ୍ କଲେଜ ସାମ୍ନାରେ, ଆପଣ ଦେଖିପାରୁଥିବେ ମାହୋଲ କେମିତି ଅଛି, ଛୁଆରୁ ବଡ଼ ସମସ୍ତଙ୍କ ମନରେ ଆଗ୍ରହ ଦେଖିବା ପାଇଁ ମିଳୁଛି, ସମସ୍ତେ କେତେବେଳେ ସନ୍ଧ୍ୟା 7:30 ହେବ, କେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ ସେଇଥିପାଇଁ ସମସ୍ତେ ଅପେକ୍ଷା କରିଯାଇଛନ୍ତି। ଛୋଟରୁ ବଡ଼ ଆପଣ ଦେଖିପାରୁଥିବେ ସମସ୍ତେ ଟିମ୍ ଇଣ୍ଡିଆର ନାରା ଦେଉଛନ୍ତି, ଟିମ୍ ଇଣ୍ଡିଆର ବିଜୟ ପାଇଁ ସମସ୍ତେ, ଯେଉଁ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି ଅପୂର୍ବ ଦେଖିପାରୁଥିବେ ପ୍ରତିକ୍ରିୟା ନେବା। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଇଣ୍ଡିଆ ଜିତିବା? ନିହାତି ଭାବେ ଅପୂର୍ବ, ଆପଣ ଯେମିତି ଶୁଣିଥିଲେ ଛୋଟ ଛୋଟ ଛୁଆମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳୁଛି, ଯେହେତୁ ଆଜି ସନ୍ଧ୍ୟା 7:30 ଅଛି ଟିମ୍ ଇଣ୍ଡିଆ ମୈଦାନକୁ ଓହ୍ଲାଇବ, ଏ ନେଇ କ'ଣ କହୁଛନ୍ତି ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କ'ଣ କହିବ? ଏନେ ବିଜୟ ହେବ ଏବଂ ଭାରତ ଯେମିତି ଶକ୍ତିଶାଳୀ ଦଳ ପାକିସ୍ତାନ ସହିତ ଖେଳିକି ତାକୁ ଆରାମସେ ଭାରତ ଜିତିପାରିବ। ସମ୍ବଲପୁରରେ ମଧ୍ୟ ସମାନ ଉତ୍ସାହ ଦେଖିବାକୁ ମିଳିଛି କ୍ରିକେଟ ପ୍ରେମୀଙ୍କ ଠାରେ, ଯେ ସେଠାରେ ମଧ୍ୟ ସେ ସମାନ କଥା ଯେ ଆଜି ପୁଣି ଥରେ ପାକିସ୍ତାନକୁ ଧୂଳି ଚଟେଇବ ଟିମ୍ ଇଣ୍ଡିଆ। ଟସ୍ ଯିବା ପୀତାମ୍ବର ନାୟକ ଅଛନ୍ତି, ଆମ ଗଞ୍ଜାମ ପ୍ରତିନିଧି ଅଛନ୍ତି, ପୀତାମ୍ବର ଗଞ୍ଜାମ ନେଇ ଚାଲୁଛୁ, ବ୍ରହ୍ମପୁରରେ ମାହୋଲ କ'ଣ ରହିଛି? ପୀତାମ୍ବର, ବ୍ରହ୍ମପୁର ଚିତ୍ର ଟିକେ ଦେଖାନ୍ତୁ ତ, ଯେ କ୍ରିକେଟ ପ୍ରେମୀ କେତେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇ? ଅପୂର୍ବ, ନିଶ୍ଚିତ ଭାବେ ମୋ ସହଯୋଗୀ ଯେମିତି ପ୍ରକାଶ ଦେଖାଉଥିଲେ ଚିତ୍ର ଯେ ଯେଉଁଭଳି ଭାବରେ ସହର ଭିତରେ କେମିତି ମାହୋଲ ରହିଛି, କିନ୍ତୁ ମୁଁ ଗୋଟିଏ ଗାଁରେ ରହିଛି, ବର୍ତ୍ତମାନ ମୁଁ ବ୍ରହ୍ମପୁରରେ ରହିନାହିଁ। ସେ ଗାଁର ମାହୋଲ ଆପଣ ଜାଣିଛନ୍ତି ଯେ ଗ୍ରାମାଞ୍ଚଳରେ ମଧ୍ୟ ବିଶେଷ ଭାବେ ଅଧିକ ପିଲାମାନେ ଖେଳନ୍ତି ଏବଂ ଯେଉଁଭଳି ଭାବରେ 2020 ମ୍ୟାଚ୍ ଯଦି ଜିଲ୍ଲା ସ୍ତରରେ ଷ୍ଟାର୍ଟ ହୁଏ ଗ୍ରାମାଞ୍ଚଳରୁ ବିଶେଷ ଭାବେ ପିଲାମାନେ ଯାଇଥାନ୍ତି, କିନ୍ତୁ ସେମାନେ ଆଜି ପଡ଼ିଆକୁ ଯିବା ପୂର୍ବରୁ ମାଆଙ୍କ ପାଖକୁ ଆସୁଛନ୍ତି ଯେ ଆମ ଟିମ୍ କେମିତି ଜିତିଯାଉ, ଆମର ଭଲ ପ୍ଲେୟାର ଯେଉଁଠି ଫେଭରାଇଟ୍ ପ୍ଲେୟରମାନେ ଅଛନ୍ତି ସେମାନେ କେମିତି ଭଲରେ ଖେଳନ୍ତୁ, ଆମେ ପ୍ରତିକ୍ରିୟା ସିଧାସଳଖ ନେବା, ଆଜି କିଏ ଭଲ ଖେଳିବେ, ଏମିତି ତ ବିଭିନ୍ନ ପ୍ରଶ୍ନ ରହିଛି, କିନ୍ତୁ ଆଜି ଆପଣଙ୍କ ଟିମ୍ର ବା ଇଣ୍ଡିଆ ଟିମ୍ର କିଏ ଭଲ ଖେଳିବେ, କାହାର ପର୍ଫର୍ମାନ୍ସ ଭଲ ରହିବ, କିଏ ଦବଦବା ଦେଖାଇବେ? ଆଜି ରୋହିତ ଶର୍ମା, କେଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିବେ ବୋଲି ଭାବୁଛୁ? ଆଚ୍ଛା, ଭଲ ଖେଳିବେ ବି ଜଣାପଡ଼ ସମ୍ଭାବନା ଅଛି। ଆଚ୍ଛା, ଯଦି ବିରାଟ କୋହଲିଙ୍କ କଥା କହିବା, ସେ ଯେମିତି ଅଧିନାୟକ କଥା କହିବା, ତାଙ୍କ ଉପରେ ଗୁରୁଦାୟିତ୍ୱ କଥା କହିବା, ଅନ୍ୟପଟେ ପାକିସ୍ତାନ ବୋଲରଙ୍କ କଥା କହିବା, କେବେ ମଧ୍ୟ ଏମିତି ୱିକେଟ୍ ପତନ ହେଇନି ପାକିସ୍ତାନଙ୍କ ବୋଲରଙ୍କ ହାତରେ ବିରାଟ କୋହଲିଙ୍କର, ଏସବୁ କ୍ଷେତ୍ରକୁ ଯଦି ଦେଖିବା ବିରାଟ କୋହଲିଙ୍କ ପର୍ଫର୍ମାନ୍ସ କେମିତି ରହିବ? ବିରାଟ କୋହଲିଙ୍କ ପର୍ଫର୍ମାନ୍ସ ବହୁତ ଭଲ ରହିବ, ଫାଷ୍ଟ ଡାଉନ୍ କରିବାର ଚାନ୍ସେସ୍ ଅଧିକ ଅଛି ବିରାଟ କୋହଲିଙ୍କର, ଭଲ ଖେଳିବେ। ପାକିସ୍ତାନ ବିରୁଦ୍ଧରେ ତ ଇଣ୍ଡିଆ ସବୁବେଳେ ଜିତୁଛି ହିଁ, ଆଜି ବି ଜିତିବ। ଆପଣ କ'ଣ କହିବେ? ହଁ, ଇଣ୍ଡିଆ ଜିତିବ ମୋର ବିଶ୍ୱାସ, ଲୋକେଶ ରାହୁଲ ଭଲ ଖେଳିବେ ଆଜି।
ଗ୍ରାମାଞ୍ଚଳର ମାହୋଲଟା କେମିତି ଥାଏ, ଆପଣମାନଙ୍କର ମତ କ'ଣ ରହିଥାଏ ଯେ ଯେ ସନ୍ଧ୍ୟାବେଳୁ କେମିତି ସେଲିବ୍ରେସନ୍ ହେବ, ଆପଣ କେମିତି ସେଲିବ୍ରେସନ୍ କରିବେ ଯେମିତି ମାଆଙ୍କ ପାଖକୁ ଆସିଛନ୍ତି? ଇଣ୍ଡିଆ ଜିତିଲେ ତ ବାଣ ଫୁଟାଇବେ, ଆକ୍ଚୁଆଲି କେମିତି ହେଲେ ବି ମାଆଙ୍କ ପାଖ ଦୀପ ଲଗେଇ ଇଣ୍ଡିଆ ଜିତିବ ବୋଲି ପ୍ରାର୍ଥନା କରିବୁ। ଆଚ୍ଛା, ଆଜି କ୍ରିକେଟ ମାନେ ମୈଦାନକୁ ଯାଇଛନ୍ତି ନା ନାହିଁ, ନା କେବଳ ମାଆଙ୍କ ପାଖକୁ ଆସିଛନ୍ତି? ନାଇଁ, ମାଆଙ୍କ ପାଖକୁ ଆସିଛୁ। ଓକେ, କେମିତି ବି ଆମ ଟିମ୍ ଜିତିଯିବ। ହଁ, କେମିତି ହେଲେ ଜିତିବ, ଦୀପ ଲଗେଇ ପ୍ରାର୍ଥନା କରିବୁ ମାଆଙ୍କୁ। ଓକେ, ଠିକ୍ ଅଛି। ଆଜି ଖେଳ ବନ୍ଦ ଅଛି କିନ୍ତୁ ମନ୍ଦିର ପାଖରେ ଅଛନ୍ତି, ଏ ମାହୋଲ ଆଉ ଇଣ୍ଡିଆ ପାକିସ୍ତାନ ଭିତରେ ଆଉ କେଇ ଘଣ୍ଟା ପରେ ପରେ ଆପଣ ମ୍ୟାଚ୍ ଦେଖିବେ, ସେ ମାହୋଲ କେମିତି ଦେଖୁଛନ୍ତି, ମାଆଙ୍କୁ କ'ଣ ଡାକୁଛନ୍ତି? ମାଆଙ୍କ ପାଖରେ ତ ଅନୁରୋଧ ଅଛି, ଆଜି ଇଣ୍ଡିଆ ତ ସିଓର ସଟ୍ ଜିତିବ। ଇଣ୍ଡିଆର ବ୍ୟାଟିଂ ଭଲ ଅଛି, ବୋଲିଂ ଭଲ ଅଛି, ପୁରା ଅଲରାଉଣ୍ଡର ଇଣ୍ଡିଆର ଖେଳ, ତ ସିଓର ସଟ୍ ଇଣ୍ଡିଆ ଜିତିବ। ଯଦି ଆମେ ପାକିସ୍ତାନ କଥା କହିବା, ସେମାନେ ମଧ୍ୟ କିଛି ଗେମ୍ ଚେଞ୍ଜର ମାନେ କଥା କହିବା, ଏସବୁକୁ ଦେଖିବା, ଯଦି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ହଁ, ଏବେ ପାକିସ୍ତାନ ତ ସିଓର ସଟ୍, ଇଣ୍ଡିଆକୁ ଜବରଦସ୍ତ ଚ୍ୟାଲେଞ୍ଜ ଦେବ, ପର ସିଓର ଇଣ୍ଡିଆ ଜିତିବାଟା ଜିତିବ। ଓକେ, କିନ୍ତୁ ଭାରତ ହିଁ ଜିତିବ, ସମସ୍ତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେଇ ଆଶା ଯେ ମ୍ୟାଚ୍ ହୁଏ ତ ଦମଦାର ହୋଇପାରେ, ମ୍ୟାଚ୍ ରୋମାଞ୍ଚକର ହୋଇପାରେ, କିନ୍ତୁ ବିଜୟ ମୁକୁଟ କେବଳ ଭାରତ ହିଁ ଜିତିବ। ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସିଧାସଳଖ ଦେଖାଉଥିଲେ ଯେ ଗଞ୍ଜାମର ଗାଁ ଗହଳିରେ ମଧ୍ୟ କେଉଁଭଳି ମାହୋଲ ରହିଛି, ଏବଂ ସିଧାସଳଖ ଦୀପ ଜାଳିବାକୁ କ୍ରିକେଟ ପ୍ରେମୀ ମଧ୍ୟ ମନ୍ଦିରକୁ ଗଲେଣି। ନ୍ୟୁଜ୍ ରୁମ୍ ନେଇ ଚାଲୁଛୁ ନିବେଦିତାଙ୍କ ପାଖକୁ। ନିବେଦିତା, ନ୍ୟୁଜ୍ ରୁମ୍ର ଆଉ ଟିକେ ମାହୋଲ ଦେଖନ୍ତୁ ତ। ଏକ୍ଜାକ୍ଟଲି ଅପୂର୍ବ, ଯେ ଆମେ ଲଗାତାର ଭାବେ ନ୍ୟୁଜ୍ ରୁମ୍ର ମାହୋଲ କ'ଣ ଆମେ ଆପଣଙ୍କୁ ଦେଖାଉଛୁ, ଏବଂ ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଉତ୍କଣ୍ଠା ରହିଛି ଇଣ୍ଡିଆ ହିଁ ୱିନ୍ କରୁ। ଆମ ସହିତ କଣ୍ଠଶିଳ୍ପୀ ଅଛନ୍ତି ରୋଜାଲିନ ସାହୁ, ଲଗାତାର ଭାବରେ ଟିମ୍ ଇଣ୍ଡିଆକୁ ଏନକରେଜ୍ କରିବା ପାଇଁ ଆଉ କିଛି ଗୀତ ତାଙ୍କଠାରୁ ଶୁଣିବା, ଏବଂ ନିହାତି ଭାବରେ ଆମେ ଏନକରେଜ୍ ହେବା ଏବଂ ଟିମ୍ ଇଣ୍ଡିଆକୁ ଏନକରେଜ୍ କରିବା। ଆଉ ଗୋଟେ ଗୀତ, कुछ करिए कुछ करिए, नस नस मेरी खोले हाय, कुछ करिए कुछ करिए कुछ करिए, बस बस बड़ा बो दे अब कुछ करिए, हो कोई तो चल जिद फड़िए, तू भी डरिए या मरिए, कोई तो चल जिद फड़िए, तू भी डरिए या मरिए, चक दे इंडिया, चक दे इंडिया, चक दे इंडिया, चक दे चक दे इंडिया। ବହୁତ ହି ସୁନ୍ଦର ଚକ୍ ଦେ ଇଣ୍ଡିଆ, ନିହାତି ଇଣ୍ଡିଆ ଆଜି ଚକମା ଦେଖାଇବ ଫିଲ୍ଡରେ। ତେବେ ରୋଜାଲିନ ଜାଣିବାକୁ ଚାହିଁବ ଆପଣଙ୍କର ଫ୍ୟାନ୍ କିଏ କ୍ରିକେଟ ଟିମ୍ରେ? ମୋର ଫେଭରେଟ୍ ଅବଭିୟସ୍ଲି ବିରାଟ କୋହଲି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ, ଆଣ୍ଡ ନିହାତି ଯେହେତୁ ସେ କ୍ୟାପ୍ଟେନ୍ ଅଛନ୍ତି, ଆଇ ହୋପ୍ ସେ ଆମ ସମସ୍ତଙ୍କୁ ପୁଣି ପ୍ରାଉଡ଼୍ ଫିଲ୍ କରେଇବେ ଆଣ୍ଡ ପୁଣି ଟ୍ରଫି ନେଇକି ଆସିବେ ଆମ ପାଇଁ। ସୋ ନିହାତି ମୋ ତରଫରୁ ଅଗେନ୍ ବେଷ୍ଟ ୱିଶେସ୍ ଜଣାଇବାକୁ ଚାହିଁବି ଆମର ପୁରା ଟିମ୍କୁ, ଆଣ୍ଡ ହୋପ୍ଫୁଲି ସମସ୍ତେ ଭଲ ଖେଳିବେ ଆଜି। ନିଶ୍ଚୟ ସମସ୍ତଙ୍କର ବିରାଟ କୋହଲି, ସମସ୍ତେ ବିରାଟ କୋହଲିଙ୍କ ଫ୍ୟାନ୍, ମୋର ବି ଫେଭରେଟ୍ ବିରାଟ କୋହଲି, ଏବଂ ନିହାତି ବିରାଟ ଅଛନ୍ତି ମାନେ ଇଣ୍ଡିଆ ୱିନ୍ ହିଁ କରିବ। ନିହାତି ଆମ ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ ଅଛନ୍ତି, ଏବଂ ଯଦି ଦୁର୍ଗାଶିଷଙ୍କ କଥା କହିବି ତେବେ ସେ ବେଶ ଉତ୍ସାହିତ ଅଛନ୍ତି, ସକାଳୁ ଆମେ ଦେଖୁଛୁ ସେ ଆମକୁ ବି ଏନକରେଜ୍ କରୁଛନ୍ତି ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ। ତେବେ ଦୁର୍ଗାଶିଷଙ୍କ ରିଆକ୍ସନ୍ ମଧ୍ୟ ନେବା। ନିହାତି ନିବେଦିତା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମୋର ମନେ ଅଛି, ମୁଁ ଆରାଉଣ୍ଡ 5 ଇୟର୍ସ କି 6 ଇୟର୍ସ ହେଇଥିଲା, ମୋତେ ଫାର୍ଷ୍ଟ ମ୍ୟାଚ୍ ଥିଲା 1985 ସାର୍ଜିଆରେ ମ୍ୟାଚ୍ ଥିଲା, ଆଣ୍ଡ ଚେତନ ଶର୍ମା ବୋଲିଂ କରୁଥିଲେ, ଜାଭେଦ ମିଆଦା ବ୍ୟାଟିଂ କରୁଥିଲେ। ମୋର ଏବେ ବି ମନେ ଅଛି, ମୁଁ ୟୁଟ୍ୟୁବ୍ରୁ ଦେଖିନି, ମୁଁ ସେ ମ୍ୟାଚ୍ଟା ଦେଖୁଥିଲି, ସେତେବେଳେ ଲାଷ୍ଟ ବଲ୍ରେ 3 ରନ୍ ଦରକାର ଥିଲା, ଉତ୍କଣ୍ଠା ଥିଲା ଯେ କ'ଣ ହେବ କ'ଣ ନାହିଁ, ସେ ଚେତନ ଶର୍ମା ବୋଲିଂ କରିବାକୁ ଆସିଲେ ଆଉ ଜାଭେଦ ମିଆଦା ଗୋଟେ ଲମ୍ବା ଛକା ମାରିଲେ, ଏବଂ ଫୁଲ୍ ଟସ୍ଟା ଲୋୟର୍ ଫୁଲ୍ ଟସ୍କୁ ସେ ଛକା ମାରିକି ଦୌଡ଼ି ଦୌଡ଼ି ଆସିଲେ, ମାନେ ସେତେବେଳେ ସେଇଟା ମୋର ଫାର୍ଷ୍ଟ ମ୍ୟାଚ୍ ଥିଲା, ମାନେ ମୁଁ ମୋ ଲାଇଫ୍ର ଫାର୍ଷ୍ଟ ମ୍ୟାଚ୍ ଦେଖୁଥିଲି ଯେଉଁଟାକି ଇଣ୍ଡିଆ ପାକିସ୍ତାନଠୁ ହାରିଥିଲା, ଆଣ୍ଡ ସେଇଟା ଲାଷ୍ଟ ବଲ୍ରେ ଛକା ମାରିକି ଜାଭେଦ ମିଆଦା ଜିତେଇଥିଲେ, ଯେଉଁଟା ସମସ୍ତେ ଦେଖିଥିବେ। ତା'ପରଠୁ ୱାର୍ଲଡ କପ୍ରେ ବଡ଼ ଇଭେଣ୍ଟରେ ଯେତେ ମ୍ୟାଚ୍ ହେଇଛି ୱାର୍ଲଡ କପ୍ରେ, ଇଣ୍ଡିଆ ସବୁତକ ମ୍ୟାଚ୍ ଜିତିଛି। 1992 ୱାର୍ଲଡ କପ୍ରେ ଇଣୡିଆ ଜିତିଥିଲା, ଲଗାତାର ଯେତେ ୱାର୍ଲଡ କପ୍ ହେଇଛି, T20 ୱାର୍ଲଡ କପ୍ ହେଇଛି, ଇଣ୍ଡିଆ ଜିତିଛି, ତ ଏଇଟା ଗୋଟେ ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ। କିନ୍ତୁ ଯେହେତୁ ମୁଁ ମୋ ଲାଇଫ୍ର ଫାର୍ଷ୍ଟ ମ୍ୟାଚ୍ଟା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଥିଲା, ଆଣ୍ଡ ଚେତନ ଶର୍ମା ତା ଜଷ୍ଟ ପୂର୍ବ ବୋଲେ କପିଲ ଦେବ ଦେଉଥିଲେ, ଚେତନ ଶର୍ମା ରନ୍ ଆଉଟ୍ ମିସ୍ କରିଦେଲେ, ଆଉ ଜାଭେଦ ମିଆଦାଦ 100 ରନ୍ ମାରିକି ଜିତେଇଲେ, ଗୋଟେ ପାର୍ଟନରସିପ୍ଟା ଏବେ ବି ମାନେ ମୁଁ ରିକଲ୍ କରୁଛି, ମୁଁ ଆଖି ଆଗରେ ସେ ମ୍ୟାଚ୍ଟା ଦେଖିଯାଉଛି। ମୁଁ କ୍ରିକେଟ ପାଗଳା ଥିଲି, ସ୍କୁଲ ବନ୍ଦ କରିକି କ୍ରିକେଟ ମ୍ୟାଚ୍ ଦେଖୁଥିଲି, ଏବେ ଟାଇମ୍ ମିଳୁନି, ତ ଆଜି ଆମେ ଆଶା କରିବା କି ଇଣ୍ଡିଆ ନିହାତି ଜିତିବ। ଆମେ ଆଶା କରିବା, ତେବେ ଆମ ସହିତ ଆଉ ଅପୂର୍ବ ଟିକେ ସମୟ ଦେବେ, ଆଉ କିଛି ରିଆକ୍ସନ୍ ନେବା ନିହାତି। ଅମିତ ଅଛନ୍ତି ଆମ ସହିତ, ଅମିତଙ୍କ ରିଆକ୍ସନ୍ ମଧ୍ୟ ନେବା। ଅମିତ, କ୍ରିକେଟକୁ ନେଇ କ'ଣ କହିବେ, ବିଶେଷ କରି ଆଜି କେମିତି ପ୍ରଦର୍ଶନ ରହିବ ଇଣ୍ଡିଆର? ପିଲାଟି ବେଳୁ ଯେବେ ବି ମାନେ କ୍ରିକେଟ ଦେଖୁ, ମାନେ ମ୍ୟାଚ୍ ଯାହାର ବି ଥାଉ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ମାନେ ଟିକିଏ ସମସ୍ତ ପାଇଁ ଅଲଗା ଥାଏ, ସେ ଖେଳ ପ୍ରେମୀ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଖେଳ ଦେଖିବାକୁ ଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ୱି ୱାଣ୍ଟ
ୱିନ୍ ଇଣ୍ଡିଆ ଯେମିତି ଏଥର ମାନେ ଗୋଟେ ସୋସିଆଲ ସାଇଟ୍ରେ ବି ଗୋଟେ ଟ୍ରେଣ୍ଡିଂ ଚାଲିଛି ମୌକା ମୌକା ଏଥର ମୌକା ଦେଙ୍ଗେ ନାହିଁ ଫିର୍ ସେ ଲେଙ୍ଗେ ओके मौका देंगे नहीं फिर से लेंगे बहुत बढ़िया प्रदर्शन रहती भाव में शांति भूषण रिएक्शन तो नौ मु चाहेबी जे आम सहित अच्छा रवि नारायण सामल मो सहयोगी अच्छा रिएक्शन ना कौन रही कम प्रदर्शन टी ट्वेंटी वर्ल्ड कप ट्रैक रेकर्ड अच्छी भारत कदापि खराब प्रदर्शन करनी पाकिस्तान एगेन्स्ट आउर भी से स्थित दोहर भारत निश्चित भाव आम से आशा करूँ आउ भारत टीम इंडिया को से जोश्रे आम उत्साहित करूँ ओके उत्साह बाजिमात कर पुणि थे टीम इंडिया नवम विजय हासिल करेंगे टी ट्वेंटी वर्ल्ड कप सुयुक्त पवन वर्ग शेष दुईट क्वेश्चन प्रथम क्वेश्चन है प्रकृत में टॉस रे केते इंपोर्टेंस रही है पावर प्लेयर रे केते इंपोर्टेंस रही है टॉस जीतुची इंडिया बैटिंग ना बोलिंग आई थिंक टॉस टा निहाति वाइटल अछि अबिका करेंटली सिचुएशन जडा हे अछि पर्टिकुलर अबिया कोन अछि ना टिके ड्यू फैक्टर टा इंपोर्टेंट रोल करछि ड्यू फैक्टर टा चेस करले बहुत एडवांटेज हो कहीं सेकंड आपड़ा बैटिंग कले बहुत इजी हो जीवो कहीं बॉलटा जो विकेट रु जो ग्रिप करे से ग्रिप करि बिना स्किड करिवो तनो मूवमेंट कम हेले बैटिंग को सोइला बला आपन एडवांटेज रहबो फर्स्ट आउ गोटे अच्छी पावर प्लेटा बहुत इंपोर्टेंट रोल अच्छी जदि स्टार्टिंग रे जो फर्स्ट जो सिक्स ओवर्स भितर गुड़ा रन जदि करदेव ताले तबले मिडिल ऑर्डर को तापरे सिंगल्स डबल कले एडवांटेज हो गोटे ह्यूज पाइल करबे आई थिंक यही आज का मैच भी बहुत इंपोर्टेंट अच्छी ये जो पावर प्ले गेम टा ओके सुक्त महांती पावर प्ले केते इंपोर्टेंस वन टॉस विन त बैटिंग फास्ट ना बॉलिंग फास्ट टॉस जदिरे हमरा बॉलिंग फास्ट बॉलिंग चेस करियो को इंडियन टीम पसंद करियो निश्चय से हमरा पावर प्लेयर केते वाइटल रहूछि पावर प्लेयर जति मैक्सिमम रन रहि परला ओके सेटा बडा प्लस पॉइंट रहयो सब बोले ओके तो शेष रिएक्शन सहित समर्थक सर्वक चाहि मुना आज के जितिवो इंडिया ना पाकिस्तान ओबवियसली इंडिया जितिवो मैन ऑफ द मैच के मैन ऑफ द मैच मो हिसाब रे जसप्रीत बुमराह ओके सुयुक्त महंती आपण कर मैन ऑफ द मैच बिल्कुल केरल राहुल इंडिया केते परसेंट जितिवो आपण लाउछि पूरा देखन तो 80% के जे भल खेलियो से जितिवो नै सेटा तो मु कहि परबे नै वर्तमान इंडिया रे जो स्ट्रक्चर अछि जो इंडिया जो स्टाइल ऑफ बर्तन जो सिस्टम टा छ इंडिया रे 75% इंडिया फेवर हो जीवो ओके आ 25% पाकिस्तान फेवर मैन ऑफ द मैच के केएल राहुल आज जबरदस्त आपण को कोन केते परसेंट इंडिया सपक्ष रे मैन ऑफ द मैच खाली मो देखुतली वाशिंग अप आक्रमण प्रोग्राम देखुतली आई थिंक पाकिस्तान टीम सबुड बेसी डर छ दैट रोहित डरचन से रोहित शर्मा अच्छा रोहित शर्मा इज अ डिफिकल्ट बैट्समैन टू गेट आउट इवन माने सो मते लागुची रोहित शर्मा रो इनिंग्स टा निहाती इंपोर्टेंट रहबो आज का एज ए स्टार्टिंग पावर प्लेयर रे आ मते लागुची ताकु आउट करे डिफिकल्ट अछि मते लागुची सेही गोटे ह्यूज स्कोर करया को चांसेस अछि कि से करबे ओके बिल्कुल हमे समस्त आशा करू छे जे आज पूर्णी थरे दुबई रे भारतीय बैट चमकु भारतीय बोलर माने मते दमदार प्रदर्शन करंतु हम टीम इंडिया आज पूर्णी थरे पाकिस्तान को धूली चटो जे भली भाबे रमी राजांक बयान आसी छि जे भली भाबे मैथ्यू हेडन को प्रतिक्रिया मते सामना को आसी छि एथर पाकिस्तान इतिहास उल्टाइबो किंतु भारत पुणी थे इतिहास दोहराव आम समस्त आशा समस्त आम अपेक्षा करुच्छे साढ़े सात को आपण मैंने अपेक्षा करूँ आ मात्र अढ़ई घंटार समय बाकी आरंभ हो क्रिकेटर सबुठ बड़ मुकाबला चलित वर्ल्ड कप बहुत बहुत धन्यवाद सुयुक्त आम सहित ललितेन्दु महांती थे पूर्वतन ओडिशा रणजी कोच आम सहित पवन अग्रवाल थे जेकि रणजी क्रिकेटर मैं एनसीए कोच लेवल टू अच्छे आम सहित सुशांत साहू मो सहयोगी थे जेकि आज तमाम भुवनेश्वर बुलुंट क्रिकेट प्रेमी मतामत न्यूज रूम में मो सहयोगी निवेदिता थे आमको चियर कर तो समय सारी फटाफट क्रिकेट आम स्वतंत्र उपस्थापना आज इंडिया पाकिस्तान मैच पर रखुचु समस्त को विदाय दिंतु नमस्कार।